नमस्कार व्यूज नाइट को स्वागत करुच्ची मुचुतांशु। राज्यर विभिन्न सरकारी हाईस्कल 576 जन हिंदी और संस्कृत शिक्षक शिक्षयत्री जोग देखते 368 जन हिंदी और 208 जन संस्कृत शिक्षक को निजुक्ति पत्र प्रदान करिछंति मुख्यमंत्री नवीन पटनायक। निजर ज्ञान और मूल्यबोध द्वारा छात्र छात्री आदर्श सृष्टि करने नवनिजुक्त शिक्षक और शिक्षयत्री को परामर्श देखते मुख्यमंत्री। हाईस्कल रूपांतर कार्यक्रम जरिया 4605 नुआ क्लासरूम 16920 स्मार्ट क्लासरूम 7863 आधुनिक लैबोरेटरी 7920 ई लाइब्रेरी सृष्टि करा जायछि। माध्यमिक स्तर में चलित शिक्षा वर्ष राज्य सरकार 4742 जन शिक्षक को निजुक्ति देइछन्ति। राज्य सरकार तक निजुक्ति पर्व पर्याय क्रमे शिक्षक मानक निजुक्ति करछन्ति। गोटे पर्याय जहाँ आम देखुले वर्तमान सुधा विभिन्न स्कूल गुड़िकर रूपांतरी कार्यक्रम जारी रही है। अंपटे स्कूल मानक शिक्षक और शिक्षयत्री निजुक्ति प्रक्रिया जारी रही जहाँकि निश्चित भाव में राज्य में सरकारी स्कूल गुड़िकर स्थित को नहीं जो चित्र था प्रायतः परिवर्तन होबार लगे। यहाँ आज आलोचना करवा व्यूज नाइट प्रसंग रही निजुक्ति पर्व। राज्य प्रसंग निजुक्ति पर्व ए विषय आलोचना करने मो सहित स्टूडियो अच्छा मधुस्मिता नायक अच्छा आम सहित विजु जनता दल मुखपात्र आमस्त अच्छा प्रोफेसर पूर्णचंद्र मल्लिक वरिष्ठ बीजेपी नेता आमस्त अच्छा प्रसन्न विषय अच्छा ओडिशा अभिभावक महासंघर कार्यकारी सभापति रंजन कुमार दास आम सहित अच्छा ओस्टार साधारण संपादक आपको स्वागत करुच्चे व्यूज नाइट राज्य आलोचना प्रथम जी चाहिए। मधुस्मिता नायक मोस्त अच्छा विजु जनता दल मुखपात्र मधुसा देखा जो हिसाब राज्य सरकार सरकारी स्कूल गुड़िकर जहाँ थी रूप से अनेक परिवर्तन आने को जाते एक क्षेत्र में गोटेपरे गोटे पर्यायर स्कूल रूपांतरीकरण कार्य सह एपटे शिक्षक शिक्षयत्री मानुक्ति दे प्रक्रिया जारी रही। निजुक्ति पर्व वर्तमान सुधा माध्यमिक स्तर में राज्य सरकार 4742 जन शिक्षक को निजुक्ति प्रदान कर जो स्थिति थी पूर्व सरकारी विद्यालय मानक एबे तार रूप से अनेक परिवर्तन आसी पारी निजुक्ति प्रक्रिया जरिया जो आवश्यकता थिला जेती शिक्षक शिक्षयत्री आवश्यकता थिला ता वर्तमान प्रायतः पूरण होबार लागी। आज निजुक्ति पर्व कथा नहीं आलोचना करचे सब निश्चित रूप से इतिहास को लेटा निहाती रूप दरकार। जो ओडिशा दिने दुर्भिक्ष और अनभिक्ष कथा थिला आज से ही राज्य को भली भाव राजस्व बड़का राज्य रूपे परिणत हो जो ओडिशा दिने आम देखुले क्षुधा जोटा कहते भोकर आहार पाई दे कि जो भाई भाव में डहल विकल होता है कौ भाई भाव में कलाहांडी जो देखुचे भात टिके पाइबा 1999 महावात्यार शुणा कौ भाई भाव में गोटे पिलाटी को खावापी अनई रही से चित्र जोबले राज्यर बहु बहु नेता मानी नहीं गोटे विराट बड़ चिंतार कारण साजि कितु सेठू आज जो ओडिशा रूपातरण हो रूपातरण विकास पहुँची से नहीं कि आम जदि देखा गोटे विराट बड़ से निश्चित रूप रही शिक्षा ये शिक्षा क्षेत्र में आम जो देखुचे आपत देखत पूर्वर जो ओडिशा रे आम शिक्षार कौ भाई भाव में चित्र एवं चरित्र संहारा था एबकार ओडिशा जब आम देखा शिक्षा क्षेत्र में आम देखुचे कौन ना 5G कारण कौ भाई भाव में गोटे पिलाटीए स्मार्ट क्लासरूम ठू आरंभ कर के सुंदर भाव में नुआ नुआ इक्विपमेंट्स भी आज आसिक जोड़ा जितेबाला मुझ मोर मन मन पकई दौर जितेबाला आमको गोटे पाठटे पढ़ाऊला कॉपर सल्फेट कलर जो ब्लू कलर और फेरो सल्फेट कलरटा हो ग्रीन कलर बोली आम जो पढ़ा बहुत आम घसिक मन रखुलू से आज पिलाटीए से सबूक जिनस निजर विज्ञानगार निजे जानूची बुझुच्ची और तापर परीक्षा खातार लिखुची जदि आम आउ गोटे कथा को जीवा आपत देखूँ 5G उपक्रम जरिया आज राज्यर 8000 ऊर्ध स्कूल एथेर सामिल होई कौ भली भाव में गोटे पिलाटीए केवल स्मार्ट रुगर केवल स्मार्ट हाबापी जे केवल पिलाटा को स्मार्ट करदे और स्मार्ट डिजिटल क्षेत्र में रखा से नुह कौ भली भाव में पिला स्मार्ट करने स्मार्ट क्लासरूम आरंभ कर डिजिटल लाइब्रेरी कौ कौ भली भाव में नुआ नुआ बहिठार आरंभ कर बहु बहु इक्विपमेंट्स जोगे दिखाई जहाँफल पिलाटी आगक बढ़ी पार तार अग्रगति हो पार
आपण को आउ गोटे कथा कहक चाहिए आपण दर्शक को जे जो 5T आम जब कह टी समस्त कथा टेक्नोलोजी रे आपण देखंतु एठी पिलाटी स्मार्ट क्लासरूम ठारो आरंभ करी कंप्यूटर ई लाइब्रेरी मध्ये पाइला आपण जदि कहिबे आमर टी रो टीम वर्क रे आपण समस्तंकर मिलित उद्यम रे जोटा आमे कहूचे जे पुरुणा जो छात्र छात्री माने से माने सहयोग दउचोती जहा फळ रे आमर 5T स्कूल ला कार्यक्रमटा आगु को मध्ये जाई पारुची आपण ट्रांसपेरेंसी क्षेत्र रे देखिबे जो माने स्कूल ला ट्रांसफॉर्मेशन टा होउची सेटा लोकों को आगरे होउची आ लोक मध्ये ताको सहयोग करचोती ता सतो विजन डॉक्यूमेंटेशन द्वारा मध्ये लोक माने पहुचोती तेनो ए जो टोटल रूप रे ट्रांसफॉर्मेशन होची जोटा के लोक माने जानु चोती एबे जदि आसीबा नियुक्ति पर्व कथा आपण देखंतु आपण ए गल्ला 6 मास भितर आपण जदि देखिबे 1.5 लाख रु ऊर्ध पाखा पाकी सब क्षेत्र रे नियुक्ति मध्ये होईची आपण सेटा आपण सिविल सर्विस कथा देखंतु मेडिकल क्षेत्र कथा देखंतु शिक्षक नियुक्ति कथा देंतु सब क्षेत्र रे एठी मध्ये नियुक्ति होईची किंतु जोटा शिक्षक क्षेत्र रे जोटा सबटु बडा वैप्लविक गोटे थिला आम पाई नै कि से विप्लव रे गोटे विराट बड़ सुजोग आनीदे आम प्रत्येक शिक्षक मानी जे कौ भाई भाव में गोटे युववर्ग कौ भाई भाव में पिला सहित एडिक्शन कौ भाई भाव से पाठ पढ़े जो आप देखते ये गला 6 मास भितर गोटे विराट बड़ डाटा अच्छी मुझे अल्प आपको डाटा देवा चाहिए एथर संस्कृत आए टीचर कथ आज जोटा है पूर्व आम देखीचे बहु बहु टीचर मानक अपॉइंटमेंट कराई आप जो हाईस्कल कथ देखु आप जो प्राइमरी स्कूल कथ देखु फैकल्टी कथ देखु सब क्षेत्र में निजुक्ति आमर माननीय मुख्यमंत्री गोटे विराट बड़ संदेश देते शिक्षा हूँ कौ भाई भाव में आम जो कहते दिल्ली में गोटे पिलाटी ओडिशा रे जन्म होची से निश्चित रूप में स्वप्न देखुले मुँह भी स्वप्न देखुले आम दिल्ली को आम बहुत भल संबल था आम दिल्ली में जा पाठ पढ़ी था कि माननीय मुख्यमंत्री चिंता कले बणर फूल बणरे मोड़ा न दरकार से दिल्ली में जो भाया स्टार्टअप रोच दिल्ली में जो भाई भाव में पाठर क्लारिटी रोचे से ही क्लारिटी को आज आम ओडिशा देखा पाचे जो मेडिकल स्कूल कॉलेज को पिला माने जिबा चाहूते आज से ही सब गुड़ाक ओडिशा रे मते उपलब्ध होइची ए होची नियुक्तिर गोटे बड़ पर्व जो नियुक्तिर पर्व जो आज गोटे गण आंदोलन ओडिशा गोटे विराट बड़ दिग ठिया कर रखी जो शिक्षा क्षेत्र में जो अभाव रोला शिक्षक हो शिक्षयत्री मानकर जदियो अनेक अभियोग आसुथिला समालोचना मध्य सरकार को भाव पड़ा केवल स्कूल रंग बदल देले हबा नै से हिसाब रे शिक्षक शिक्षयत्री मध्य नियुक्ति हेबा दरकार बाबूचन जो प्रक्रिया नियुक्ति पर्व जरिए आरंभ होई छि आदरा जेतिके अभाव रही शिक्षक शिक्षयत्री को ए अभाव मध्य पूर्ण हो जाई पारिबो आगामी समय रे बा वर्तमान से प्रक्रिया आरंभ होई सारलानी आमे ए सब कथा भितर आमे एटा मथे एडेइ न दबा दरकार जे ए जो नियुक्ति जोटा ओडिसा रे होउची अलगा सब राज्य मानकरे बा देश रे सेतिके नियुक्ति होउची त प्रथम प्रश्न द्वितीय प्रश्न मो होची जोटा को आमे कहूतले जे रंग बोले दबा ए सब कथा आज्ञा जेते बळे स्कूल रे गोटे भित्तिभूमि सुदृढ़ ही नथिला सेतबळे पिला माने आसु नथिले स्कूल को ड्रॉप आउट रो संख्या बढ़ीतला किंतु एबे ड्रॉप आउट संख्या कमी छी पिला माने आग भर होचन जेते बळे आमे सब बळे मोर भी मने अछि साधारणत रूप रे आमे जेते बळे छोट छोट थिलु आमे निश्चित रूप रे आमे कहूतले जे नाही आमे भी इंग्लिश मीडियम रे पाठ पढिबो होय त आमो बापा मांकर सेतिक संबल नथिला किंतु आज पिलाटी से कथा भाबुनी आज आदर्श विद्यालय रे पिलाटी पाठ पढिबो चेष्टा करछि आज पिला माने आउ इंग्रजी मीडियम को छाड़ी करे ओडिया मीडियम मुहा होचोंती जे सेमाने कोनो पाठ पढ़ी परे एवं भाषा भीतिक क्षेत्र रे आमे जदि देखिबा प्रथम थर पई जो संस्कृत ओडिया को भली भाब रे आमे लिटरेचर को आमे आगु को नबा सेति पई नै करी माननीय मुख्यमंत्री एटा नियुक्ति मध्ये प्रोफेसर मल्लिक अछनी बहुत सहित वरिष्ठ अभिजीत नेता प्रोफेसर मल्लिक वास्तव रे ए जो नियुक्ति प्रक्रिया वर्तमान चली छ आमे पूर्व रु विभिन्न सरकारी हॉस्पिटल देखि जे विभिन्न क्षेत्र वर्तमान विद्यालय मानन करे जो नियुक्ति होउची वर्तमान 576 जन हिंदी एवं संस्कृत शिक्षक शिक्षयत्री को सरकार निजुक्ति देखें वर्तमान सुधा चलित शिक्षा वर्ष 4742 जन शिक्षक शिक्षयत्री को सरकार निजुक्ति देखें विभिन्न सरकारी विद्यालय मानक तेना जो स्थिति थी सरकारी स्कूल शिक्षक अभाव था गोटे गोटे क्लास टीचर न चार पांच टी क्लास को मिसले गोटे टीचर रोते बाबू वर्तमान से परिवर्तन आसीबा आरंभ कर शुणु गोटे कथा हूँ आई एम टीचर मुझे शिक्षक है तेणु गोटे शिक्षानुष्ठान प्रथम आवश्यकता हूँ टीचर आग शिक्षक टे रूपातरण न हो गूले पाठ पढ़ु गोटे टीचर ही ताकु ज्ञानवंत कर गोटे पिला को तार भाग्यटा को बदल दे पार तेणु जोटा हूँ बेसिक नीड ऑफ एन इंस्टीट्यूशन सेटा हूँ अपॉइंटमेंट ऑफ टीचर्स ता उपर प्रथम गुरुत्व दवा से सब बेले आम एक कही आसीचु हवा उचित एवं आज जदि किसी क्लासिकल पोस्ट पाई सब होगा तो क्लासिकल आगुरी तो कहते कौन कौन आई डोंट नो ये ओस्टार सार अच्छे से कहे
जे हिंदी टीचर रखिबा संस्कृत टीचर रखिबा एमाने सब सेही फैकल्टी रु आसंती सेमाने सेही पाठ उपरे सेमानकर उच्चतर डिग्री थाए तेणु सेमाने आसले सेमाने तांकर जेहेतु अच्छी स्पेशलाइजेशन से पाठरे तम सन भल पढ़िबे तेणु निजुक्ति जेते बड़े हो से इलेक्शन पूर्व हो बा इलेक्शन बेले हो दैट डजंट मैटर मु से विषय को मोटे जीवी नहीं कारण आज टीचर आई विल सपोर्ट जिते बड़े निजुक्ति आसुना कहीं आई विल वेलकम इट तेणु यहाँ हवा उचित एवं बहु आगुरी करार कि आउ गोटे कथा लक्ष्य करुच्ची जे मधुस्मिता कहला बेले से 1993 मिसरे साउथ आफ्रिकार केविन कार्टर जो भल्चर एंड लिटिल गर्ल शीर्षक फोटो टू उठे थे साउथ सुदानर से कथा ओडिशा परिप्रेक्षी में कहीं आने जापरि कारण से ये फोटोटा 1993 मसीहा और विश्व में चहल सृष्टि करविन कार्टर जी हो साउथ इंड ये कौन साउथ आफ्रिकार फोटोग्राफर से यहाँ को बाहर करते छाड़ से सब बर्तमान गोटे जिनस मुझे लक्ष्य कर देखूँ केतटा व्यतिक्रम कौन व्यतिक्रम ये किसी दिन ते सरकार कही आम ये जो कंट्राक्चुअल स्टाफ दबुनि तापर कंट्राक्चुअल स्टे हौ कंट्राक्चुअल हम शिक्षक मैंने आसतु किंतु मोर से कंट्राक्चुअल दे मना करते कहीं दे प्रश्न नुह मो प्रश्न हूँ सरकार घोषणा कले 20,000 दबू अर्थात जो एजेन्सी को दे रिक्रुटमेंट करने से 18,000 रु कम समक्षक देम देखिए जे ओडिशा पब्लिक सर्विस कमिशन तांकु रिच्यू की रिक्विजिशन गला एतिक पोस्ट दब सी से 1,500 पोस्ट कम करके देले मुझे आश्चर्य होने से जो अथॉरिटी मैंने सब अच्छा से मानकर कौन एत स्वाधीनता अच्छी सेने को चलीगले एत क्षमताशा होगले सरकार गोटे निष्पत्ति कर सरकार दायित्व देखते ये टीचर मोर दरकार रिक्विजिशन रिक्विजिशन होती टीचर से बाहर करदे आ से तो कहीपर आम उचित आवश्यकता अनुसार आम से क्वालिफाइड टीचर पाइलुनि बोली कारण क्वालिफाइड टीचर ओडिशा रे भर्ती होती सठिक भाव रिक्रुटमेंट हवा दरकार से टीचर्स मैंने सब आसवा निजुक्ति पाइबा दरकार एवं जिते पोस्ट अच्छी सब पोस्ट फिलअप होगा दरकार ये शिक्षार भाग्य परिवर्तन हम एवं एवं मुझे कहूँ आम जिते जहाँ बाह्य चाकचक्य कले जदि अनलेस एंड अंटिल वी फिल अप दि पोस्ट ऑल दि पोस्ट जदि न करूँ आम ताहले एटा केबे हेले आमर आवश्यकता को पूरण कर परबो नाही तेणु मु अनुरोध करबी भावना कि जो हिसाब रे निजुक्ति प्रक्रिया आरंभ होई छै जो समस्या थिला जो अभाव थिला विभिन्न विद्यालय मान क्षेत्र में शिक्षक नथिले वर्तमान ता पूरण दिगर आगे छै एवं गोटे परिवर्तन आनिबा को जाउ शिक्षा व्यवस्था को ना ना से त हम देखु छु एबे ए यार भितरे ई गला 6 मास भितरे सब डिक्लेअर करके करछन्ती ए भलो जिंस किछ एतो आकु मु समालोचना करू नै ओके किंतु जो एजेंसी मान को दउछन्ती से एजेंसी सरकार जेतिक डिक्लेअर करछन्ती जेतिक पोस्ट हम फिल अप करिया को जाउ छु सेतिक पोस्ट पिला बाहर कर दियंतु ओके जदि सेतिक पिला न मिलुछन्ते आउ थरे डेट एक्सटेंशन करंतु सेकंड लिस्ट तयार करंतु तांकर कोन असुविधा होची जे सरकार को सेतिक संख्याक पोस्ट बाछिकिर दबारे किछ असुविधा नै मो सछन्ती ओ ओस्टार साधारण संपादक रंजन दास सछन्ती उपर ध्यान दबा रंजन कुमार दास वास्तव रे जो शिक्षक मानकर अभाव थिला आपन माने मध्य से समस्या को सम्मुखीन होउथले विद्यालय पाठ पढ़ा समय विद्यालय मान वास्तव में एवं जो रिक्रुटमेंट आरंभ हो जो निजुक्ति पर्व आरंभ हो विभिन्न विद्यालय मान शिक्षक शिक्षय निजुक्ति देखते हैं चलित शिक्षा वर्ष में 4,742 जन शिक्षक निजुक्ति दि सर भाई या द्वारा जो स्थिति थी स्थित अनेक पर आसपारे बर्तमान समस्त जनसार नमस्कार आपम मुझे कह चाहूँगी जे शिक्षक निजुक्ति पर्व को स्वागत जो आम करवा निश्चित भाव में मानव जो कार्यक्रम नहीं दुखर कथा हो जे यही समयटा टी आज शीघ्र जी होता पाला बर्तमान पाठपढ़ा शेष समय होगा तेनाली परीक्षा सरगला यही समय परीक्षा भितर बर्तमान निजुक्ति पर्व ये परवर्त सेसन यह निश्चित भाव लागू हम कि आदि आगु एक कथाटी होता तेल निश्चित भाव यह एक स्वागतोग पदक्षेप आशा करवा दुख आउ गोटे बड़ा कथा हो 5 विद्यालय जहाँ मधुस्मिता मैडम कहते निश्चित भाव में सरकार 8,600 के विद्यालय को 5 नहीं अत्यंत स्वागत पदक्षेप कि दुखर कथा हो विद्यालय एवं भी
तीन तृतीय पर्याय सरला चतुर्थ पर्याय को जगार रूपातरण चली जगह से सरला चतुर्थ पर्याय अनेक जगार कंप्यूटर दि जाएना अनेक जगार स्मार्ट क्लास कम्प्लीट भाव होना ये समस्त कथा घटी तेणु विद्यालय बाकी विद्यालय जो निजुक्ति कथा आम कौ 8600 समथिंग विद्यालय को सरकार दे रूपातरण करी सरकार कथा सरकारी विद्यालय कथा उठू कि सरकारी विद्यालय पाठ पढ़ुंत किए से सरकारी विद्यालय पाठ पढ़ु ओडिया मीडियम पे गरीब श्रेणी पे मध्यम श्रेणी पे कि आज जो मैंने आईएएस बा ओएएस पे पढ़ती कौटी से पे पढ़ुं इंग्राजी मीडियम दिल्ली सागर आपको जो टाइप कर दिल्ली में मैंने कंप्लीट कर चलुचे ये कथा विचार कला बेले तेनाली जो मैंने मध्यवर्ती श्रेणी पे ओडिया मीडियम पढ़ुंट आउ गोटे स्वागत जो पदक्षेप मैडम कहते निश्चित भाव में इंग्लीश मीडियम रु ओडिया मीडियम को पे मुहाँ जेहेतु विद्यालय चकाचक हो स्मार्ट रूम हो लाइब्रेरी ई लाइब्रेरी हो लैबोरेटरी स्वच्छता आसी एटी समस्त निश्चित भाव में आग्रह बढ़ी से विद्यालय पढ़ापी आलुमिनियम कथा से कहते आलुमिनियम मध्यम अनेक पैसा आसूँ विद्यालय को एवं विद्यालय रूपातरण करने अन्य कार्यक्रम करने समस्त सहयोग कर मध्य मो स्कूल मध्यम अनेक टाइम डबल हो पार यह स्वागत योग्य पदक किंतु निजुक्ति पर्व कथा आज उठी 7054 जन भाके अच्छी 7054 रु बर्तमान सरकार फास्ट पेज देते 4176 द्वितीय पर्यायर बर्तमान दिया होची हिंदी संस्थान को 576 आउ जो भाके रहा 2000 समथिंग एससी एसटी पिला माने जो पाया कथा से माने एससी एसटी ना जदि से एसटी जगह पिला नहांती जदि ता कन्वर्ट करके अन्य अन्य माने जो माते जनरल पिला छथि ताको जदि दिया जंता ताले मध्य ए विद्यालय जो खाली अछि ए पदवी पूर्ण हे जानता एवं आउ बाबूजन जो हिसाब रे वर्तमान नियुक्ति चली छि निश्चय रे जो अभाव टी रहै छि शिक्षा क्षेत्र बा सरकारी विद्यालय मानक रे ता खूब शीघ्र पूर्ण हे जइबो निश्चित और आपण जहाँ कहउछन्ति आमे मते समते चिंता करछु सरकार जो धार रे नौ छथि हां ता तो स्वागत जोग्य बतो किंतु ए जो सरकारी विद्यालय नियुक्ति होछि किंतु बेसरकारी विद्यालय नियुक्ति होने जो 2608 अछि नूतन उन्नत विद्यालय सरकार घोषणा करछन्ति माननीय मुख्यमंत्री 2017 रे ताको एक नुआ ग्रांटेड देले बोली कहउछन्ति से विद्यालय पेंशन नै कि चाकरी सता बोली से विद्यालय शिक्षक अवसर नै गेल टंका टी पाउना तेणु से विद्यालय गुड़िक फाइव टी जाइ निश्चित भाव स्वागत कि से विद्यालय एवं जी देखा से विद्यालय जड़े के पांच जन लाख विद्यालय छज अवसर नहीं गले तार निजुक्ति व्यवस्था ना जी से विद्यालय गुड़ी निजुक्ति जाता ताल ये जो फाइव टी मध्यम जो चकाचक विद्यालय होती शिक्षक मानकर जो निजुक्ति पर्व ए विद्यालय कर पाला स्मूथ पाठ पढ़ा हे और छात्र छात्री मैंने भविष्य निश्चित भाव में प्रश्न विषय अच्छे मोस्त ओडिशा अभिभाग महासंघ कार्यकारी सभापति विषय वास्तव में जो कथा अभिभाग संघ बारंबार उठाऊ कि केवल स्कूल को चकाचक करदे हम ना से हिसाब से टीचर आपइंटमेंट दरकार पिला पाठपढ़ा दरकार सब विषय पर टीचर रहा दरकार बर्तमान जो हिसाब से सरकार निजुक्ति पर्व जरिए निजुक्ति प्रक्रिया आरंभ कर बर्तमान सुधा 4742 जन शिक्षक शिक्षयत्री निजुक्ति पाई प्रथम यही शिक्षा वर्ष भाव निश्चय भाव में आप अभिभावक हिसाब से अभिभावक संघ हिसाब से कहे ना जो आवश्यकता थिला ता प्रायत वर्तमान पूरण होबार लागी देखु सरकार आज 576 जन को निजुक्ति दे बाकी रहा आप कहते आगर तो बिल्कुल निजुक्ति नथिला ए 2.5 वर्ष होला निजुक्ति होउछन्ति शिक्षक शिक्षक केते वर्ष अवसर नहीं से सरकार स्कूल तार हिसाब सरकार पाखे निश्चित थी 1700 केते पाखापाखि 700 केते पुणी सॉरी 1700 केते शिक्षक नहीं अवसर सरकारी स्कूल आज जहाँ आम आज करूचे पूर्व 20 वर्ष पूर्व करार मुझे बड़े पाठ पढ़ु मुझे जो हाई स्कूल पाठ पढ़ु सी सब सब विभाग के शिक्षक थे कि आज से स्कूल को आपड़ जातु से स्कूल सब विभाग शिक्षक नहाँ जदि 15 वर्ष ते 20 वर्ष ते 25 वर्ष ते से स्कूल शिक्षक थे से सरकारी स्कूल तेल आज कहीं ये जो 20-25 वर्ष है जो चलला ये एते पर शिक्षा प्रभावित होगा बाकी आपड़ जो रंजन भाई जो कथ कौन ओस्टार साधारण संपादक आम सरकारी स्कूल गुड़िक प्रायतः सेमी अरबान ना अरबान एरिया अच्छी किंतु जो स्कूल गुड़िक सरकार सरकारी बोली घोषणा करछंती शिक्षक निजुक्ति होना से संख्या हूँ रिमोट एरिया से शिक्षा से अंचल
କୌଣସି ଅଭିଭାବକ ପାଇଁ ଛାତ୍ରଛାତ୍ରୀ ପାଇଁ ବିକଳ୍ପ କିଛି ନାହିଁ। ସେଠି ରିକ୍ରୁଟମେଣ୍ଟ ହେଉନାହିଁ। ସେଠି ବର୍ତ୍ତମାନ ତିନି ଜଣ ଦୁଇ ଜଣ ଚାରି ଜଣରେ ସେ ସ୍କୁଲ ଚାଲୁଛି ଏବଂ ସେ ସ୍କୁଲ ଗୁଡ଼ିକ ହେଉଛି ଗ୍ରାମାଞ୍ଚଳର ଓଡ଼ିଶାର ଆତ୍ମା ଯେଉଁ ଅଛି ପାଖାପାଖି 60-70% ଅଞ୍ଚଳ ଗ୍ରାମାଞ୍ଚଳ ସେହି ସ୍କୁଲ ଗୁଡ଼ିକ ସେହି ଭିତରେ ହିଁ ଅଛି। ଆଉ ଆପଣ ଯେଉଁ ଆଜି ଯେଉଁ କଥା କହୁଛନ୍ତି ଯେ ଆମେ ଶିକ୍ଷାକୁ ପ୍ରାଧାନ୍ୟ ଦେଇଛୁ, ନିଯୁକ୍ତିକୁ ଆମେ ସ୍ୱାଗତ କରୁଛୁ, ଯାହା ସେତେବେଳେ ଥିଲା କମ୍ ଥିଲା, ଏବେ ଯାହା ହଉ ଫୋକସ୍ କରୁଛନ୍ତି, ସେଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଯେଉଁ କହୁଛନ୍ତି କମ୍ପ୍ୟୁଟର ଲ୍ୟାବ୍ ହେଲା, ସେ ହେଲା କମ୍ପ୍ୟୁଟର ଟିଚର 4,500 କମ୍ପ୍ୟୁଟର ଟିଚରକୁ ଦୀର୍ଘ 4 ବର୍ଷ ହେଲା ସରକାର ଛଟେଇ କରିଛନ୍ତି, ସେମାନେ ବାହାରେ ବୁଲୁଛନ୍ତି। ଆପଣ କମ୍ପ୍ୟୁଟର ଲ୍ୟାବ୍ କଲେ ସେଠି କମ୍ପ୍ୟୁଟର ଟିଚର ଆପଏଣ୍ଟମେଣ୍ଟ ହେଇଛନ୍ତି ତ, ପିଲାମାନଙ୍କୁ ଟ୍ରେଣ୍ଡ କମ୍ପ୍ୟୁଟର ଶିଖେଇବ କିଏ? ଯଦି ଶିକ୍ଷକ ବା ପର୍ଯ୍ୟାପ୍ତ ପରିମାଣରେ ସେ ସବୁ ସବଜେକ୍ଟରେ ନାହାନ୍ତି, ତାହେଲେ ଆପଣ ସେଇଥିରୁ ଜଣେ ଦୁଇ ଜଣ ଶିକ୍ଷକଙ୍କୁ କାହାକୁ ଟ୍ରେନିଂ ଦେଇଛନ୍ତି ସେ କମ୍ପ୍ୟୁଟର ପଢ଼ିବେ? ଆପଣଙ୍କ ପାଖରେ ତ ସଫିସିଏଣ୍ଟ ନାହାନ୍ତି ଟ୍ରେଣ୍ଡ ଯେଉଁ ଲାଙ୍ଗୁଏଜ୍ ୱାଇଜ୍ ଆଉ ସବଜେକ୍ଟ ୱାଇଜ୍ ଟିଚର, ତାହେଲେ ଆପଣ କମ୍ପ୍ୟୁଟର କେମିତି ପଢ଼େଇବେ? ତୃତୀୟ କଥା ହେଲା, ଆପଣ ଯେତେବେଳେ ଆଜି ଯେଉଁ 5T କଥା କହୁଛନ୍ତି, ଆମେ ଆଦୌ ଏଥିରେ ଏକମତ ଯେ ଆମ ସରକାରୀ ସ୍କୁଲ ମଧ୍ୟ ପ୍ରାଇଭେଟ୍ ସ୍କୁଲ ଭଳିଆ ହେବା ଦରକାର, କିନ୍ତୁ ସେଇ ଯେଉଁ ପ୍ରାଇଭେଟ୍ ଯେଉଁ ଯେଉଁ ହେଇଛି ଯେଉଁ ଜିନିଷ ତାକୁ ସଠିକ୍ ପରିମାଣରେ ଆପଣ ଦେଖିବେ, କମ୍ପ୍ୟୁଟର ଏଇଟା ଅଛି ତା'ର ଇଲେକ୍ଟ୍ରିକ୍ ନାହିଁ, ଓକେ ଯେଉଁ କମ୍ପ୍ୟୁଟର ଅଛି ତା'ର ଟେବୁଲ୍ ନାହିଁ, ତା'ର ଗୋଟେ ଏମିତି ରେଡ଼ିଆ ଏରିଆ ଭିତରେ ଯେ ତାକୁ ଇଲେକ୍ଟ୍ରିସିଟିର ଇଏ ପାଇଁ ସୁବିଧା ନାହିଁ, ତେଣୁ ଗୋଟେ ଇଏ ରହିବା ଦରକାର, ଭିଜନ୍ ରହିବା ଦରକାର। ଏବଂ ଯେଉଁ କଥା ରଞ୍ଜନ ଭାଇ କହିଲେ କେଉଁ ସମୟରେ ନିଯୁକ୍ତି ହେଇଛି, ଆମେ ବର୍ଷ ବର୍ତ୍ତମାନ ଗୋଟେ ବର୍ଷ ସରିଗଲା, ପିଲାମାନଙ୍କ ଅଲରେଡ଼ି ପରୀକ୍ଷା ଆରମ୍ଭ ହେଇଗଲା, ନିଯୁକ୍ତି ନଥିଲା। ଆମେ ଯେତେବେଳେ ମ୍ୟାଥମେଟିକ୍ସ ହଉ ଆଉ ଇଂଲିଶ ହଉ ଯେଉଁଗୁଡ଼ାକ ମେନ୍ ମେନ୍ ଆପଣଙ୍କ ସବଜେକ୍ଟ ସାଇନ୍ସ ହଉ, ଏଥିରେ ମଧ୍ୟ କେତେ ପରିମାଣରେ ଭ୍ୟାକାଣ୍ଟ ଅଛି ଆଉ କେତେ ରିକ୍ରୁଟମେଣ୍ଟ ହେଇଛନ୍ତି ତାହାର ଗୋଟେ ତଥ୍ୟ ଆସୁ, ଆପଣ ବାସ୍ତବିକ ଦେଖନ୍ତୁ ତାର କେତେ ତଥ୍ୟ ଅଛି। ଏବେ ବି ପାଖାପାଖି 35%ରୁ ବୋଧେ ଭ୍ୟାକାଣ୍ଟ ଅଛି, ପୁଣି ଏତେ ନିଯୁକ୍ତି ଦେଲା ପରେ ମଧ୍ୟ, ତେଣୁକରି ଆମକୁ ଫୋକସ୍ କରିବା ଦରକାର। ଆଉ ବିଶେଷ କରି ଯାହା ଓଷ୍ଟା କହୁଥିଲେ, ସାଧାରଣ ସମ୍ପାଦକ କହୁଥିଲେ, ରିମୋଟ୍ ଏରିଆରେ ଆମକୁ ଫୋକସ୍ ଦରକାର, କାରଣ ସେଠାରେ ସରକାର ସେ ସ୍କୁଲକୁ ଗ୍ରହଣ କରିଛନ୍ତି ସରକାରୀ ସ୍କୁଲ ବୋଲି, ଆପଣଙ୍କ ଯେତିକି ନିଯୁକ୍ତି ପ୍ରକ୍ରିୟା ଏଇ ଯେଉଁ ନିଯୁକ୍ତି ହେଉଛି କେବଳ ପୂର୍ଣ୍ଣ ସରକାରୀ, କିନ୍ତୁ ଯେଉଁଟା ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ସାଥିରେ ନିଯୁକ୍ତି ହେଇ ନାହିଁ, ସେଠି ମ୍ୟାକ୍ସିମମ୍ ଗ୍ରାମାଞ୍ଚଳରେ ଅଛି, ମ୍ୟାକ୍ସିମମ୍ ଗ୍ରାମାଞ୍ଚଳରେ ସେଠି ବିକଳ୍ପ ନାହିଁ, ଅଭିଭାବକ ବା ଛାତ୍ର ବିକଳ୍ପ ନାହିଁ, ସେମାନେ କୋଉଠି ଯାଇପାରିବେ? କାରଣ ଏଠି ବେସରକାରୀ ସ୍କୁଲ ମଧ୍ୟ ନାହିଁ, ଯଦି ସେମି ଅର୍ବାନ୍ ସ୍କୁଲରେ ଏଠି ଗୋଟେ ପ୍ରାଇଭେଟ୍ ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର ହେଲା, ଅରବିନ୍ଦ ହେଲା କି ବାପା ଜାଭିଅର ହେଲା, ବିଭିନ୍ନ ପ୍ରକାର ସ୍କୁଲ ଅଛି, କିନ୍ତୁ ସେଠି ବିକଳ୍ପ ହିଁ ନାହିଁ, ସେଠି ପାଠପଢ଼ା ଠପ୍, ଓକେ, ତାକୁ ମଧ୍ୟ ସେ ହିସାବ ପ୍ରାୟୋରିଟି ଦିଆଯିବା ଦରକାର, ନିଶ୍ଚିତ ଭାବରେ ପ୍ରାୟୋରିଟି ରହିବା ଦରକାର, ଓକେ। ଯିବି, ମୋ ସହ ଅଛି ମଧୁସ୍ମିତା ନାୟକ, ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର। ମଧୁସ୍ମିତା, ବାସ୍ତବରେ ଯେତିକି ରିକ୍ରୁଟମେଣ୍ଟ ହେଉଥିବା ନିଯୁକ୍ତି ପର୍ବ ଜରିଆରେ ଯେତିକି ନିଯୁକ୍ତି ପାଉଛନ୍ତି, ବେସିକାଲି ସହରାଞ୍ଚଳରେ ଯେଉଁଟା କହୁଛନ୍ତି ଗ୍ରାମାଞ୍ଚଳ କଥାକୁ, ଯେଉଁଠି ପାଖାପାଖି ଅନେକ ସ୍କୁଲ ରହିଛି ଯେଉଁଠି ପିଲାମାନେ ସେଇ ଗୋଟିଏ ସ୍କୁଲ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ସେଠି ଟିଚର ନାହାନ୍ତି, ସେଟା ଫୁଲି ଗଭର୍ଣ୍ଣମେଣ୍ଟ ନୁହେଁ, ସେଟା ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ିକ। ଏଇ ଯେଉଁ ପ୍ରୋସେସ୍ ପାଇଁ ଯେତେବେଳେ ଆମେ କହୁଛେ, ଆପଣ ଦେଖନ୍ତୁ ଯେକୌଣସି ଗୋଟେ ଚାକିରି ବାହାରୁ, ଚାକିରି ବାହାରିବା ପାଇଁ ଆମେ ଓଭିଅସ୍ଲି ଆମେ ଦେଖିଛେ କ'ଣ, ଯେତେବେଳେ ଆମେ ଦେଖୁଛେ ଏଇ ଯେଉଁ ଆପଣ ଯଦି କହିବେ 24 ବର୍ଷ ଭିତରର କଥା, ଆପଣ ଯେତେ ବି ଚାକିରି ବାହାରିବ ସେ ଚାକିରି ପାଇଁ ଆମର କ'ଣ ରହିବ, ଓଭିଅସ୍ଲି ବିଭିନ୍ନ ପ୍ରକାର ଦିଗ ରହିବ, ସେଥିରେ ଓଭିଅସ୍ଲି ଇଣ୍ଟରଭ୍ୟୁ ଆସିବ, ତା ପୂର୍ବରୁ ମେନ୍ ଆସିବ, ତା ପୂର୍ବରୁ ପ୍ରିଲିମ୍ ଆସିବ, ତେଣୁ ଏଇ ୟା ମାନେ ତ ନୁହଁ ଯେ ଆଜି ଯଦି ବାହାରିଗଲା ଗୋଟେ ଆଜି ବାହାରିଲା ରିକ୍ରୁଟମେଣ୍ଟର, ଆଜି ସାଙ୍ଗେ ସାଙ୍ଗେ ଆମେ ନିଯୁକ୍ତି ଦେଇଦେବା, ସେ ତ ହୁଏନି, ଆଜି ଗୋଟେ ବାହାରିଗଲା ପରେ ସାଙ୍ଗେ ସାଙ୍ଗେ ତ କରିହବନି, ତେଣୁ ତା ପାଇଁ ନେଇକି ବହୁତ ପ୍ରକାର ଦିଗ ରହିଛି। କିନ୍ତୁ ଆମେ ଯଦି ଆଉ ଗୋଟେ ପ୍ରମୁଖ ଦିଗକୁ ଆସିବା, ଆପଣ ଦେଖନ୍ତୁ ପଞ୍ଚାୟତରୁ ଆରମ୍ଭ କରି ମ୍ୟୁନିସିପାଲିଟି ପର୍ଯ୍ୟନ୍ତ, ଆଜି ଯେତେବେଳେ ପୂର୍ବରୁ ସ୍କୁଲ ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଆଜି ଇନଫ୍ରାଷ୍ଟ୍ରକ୍ଚର ଗଢ଼ି ଉଠିଛି। ଆପଣ ଦେଖନ୍ତୁ ଯେଉଁଥିପାଇଁ ନେଇକି ଦିଲ୍ଲୀର ଆଜି ଯେଉଁ ସ୍କଚ୍ ଆୱାର୍ଡ ପାଉଛି ଓଡ଼ିଶା, କେଉଁଥିପାଇଁ ପାଉଛି, ଏଇ ଯେଉଁ ମୋ ସ୍କୁଲ ଯୋଜନା ଯୋଗୁଁ। ଏଇ ମୋ ସ୍କୁଲ ଯୋଜନା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିଲେ, ଯେ ଆପଣ ଯଦି ଗୋଟେ ସ୍କୁଲ ସହିତ ବା କଲେଜ ସହିତ ଜଡ଼ିତ ହେଇକି ଅଛନ୍ତି, ତାହେଲେ ଆପଣ ଯେତିକି ବି ଦେବେ, ଯେଉଁ ପୂର୍ବର ଛାତ୍ରଛାତ୍ରୀମାନେ ଯାହା ବି କିଛି ତାଙ୍କୁ ପଇସା ଦେଉଛନ୍ତି, ତାକୁ ଦୁଇ ଗୁଣ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଓଷ୍ଟାର ସଭାପତି ସେ କଥାଟା କହିଲେ, ମୁଁ ତାଙ୍କ ସହିତ ବହୁତ ସହମତ ହେଲେ, ବହୁତ ଖୁସି ହେଲି ଯେ ସେ ଏ କଥାଟାକୁ ଉଠେଇଲେ। ଏବଂ ଆପଣ ଗୋଟେ କଥା କୁହନ୍ତୁ, ଏମିତି ବହୁ ଜଣ କେତେ ଜଣ ଏମିତି ବିଜେପିର ଏବଂ କଂଗ୍ରେସରୁ ଅଛନ୍ତି ଯେଉଁମାନେ ଏଇସବୁ ପାଇଁ ଚିନ୍ତା କରୁଛନ୍ତି, ଯେଉଁମାନେ ଯାଇକି ପ୍ରକୃତରେ ସ୍କୁଲଟେ ପାଇଁ ସେମାନେ ଯାଇକି ନିଜେ ତାଙ୍କ ଅର୍ଥରୁ ଅନୁଦାନ କରିଛନ୍ତି, କେହି ନୁହଁ। ସେତିକି ଆମେ ଯଦି ଦେଖିବା, ତାହେଲେ ନିଶ୍ଚିତ ରୂପରେ ତାଙ୍କର ସଂଖ୍ୟା ମଧ୍ୟ କମ୍ ହିଁ ଆସିବ।
ସେଇଟାକୁ ଆମେ ବୁଝିବାକୁ ପଡିବ। ଏବଂ ଆଉ ଗୋଟେ କଥା ହେଲା, ଯେତେବେଳେ କହିଲେ ନିଯୁକ୍ତି ପର୍ବ କଥା, ଆମେ ଯୋଉଟା କାଉଣ୍ଟରେ ଆସୁଛି, ଆପଣ ଦେଖନ୍ତୁ ଏଇ ନିଯୁକ୍ତି ପର୍ବରେ ଆପଣ ଯଦି ଦେଖିବେ ଡିସେମ୍ବର ମାସରେ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଡାଟାଟା ଦେଇଦେଉଛି ଆପଣଙ୍କ ମାଧ୍ୟମରେ। ଆପଣ ଯଦି ଦେଖିବେ ଏଇ 29 ଅଗଷ୍ଟ ମାସରେ ସେପ୍ଟେମ୍ବରରେ ଆପଣ ପ୍ରଥମେ 5 ସେପ୍ଟେମ୍ବରରେ 572 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଗଲା। ତାପରେ 19 ଡିସେମ୍ବର ସେଟା 3714 PGT 452 PET ଶିକ୍ଷକଙ୍କୁ ନିଯୁକ୍ତି ଘୋଷଣା ହେଲା ପରେ 20 ତାରିଖ ଦିନ 20 ଡିସେମ୍ବର 2023 4166 ନିଯୁକ୍ତି ଦିଆଗଲା, ଆଉ ଆଜି ମଧ୍ୟ ନିଯୁକ୍ତି ଦିଆଗଲା। ତେଣୁ ଏଭଳି ଭାବରେ ଆମେ ଶିକ୍ଷାକୁ ଯେତିକି ଗୁରୁତ୍ୱ ଦେଉଛେ, ଆମେ ସେଇଭଳି ଭାବରେ ଅନ୍ୟ ଅନ୍ୟ ଅନୁଷ୍ଠାନକୁ ମଧ୍ୟ ନିଯୁକ୍ତି ପାଇଁ ଗୁରୁତ୍ୱ ଦେଇକରି ମଧ୍ୟ ନିଯୁକ୍ତିର କାର୍ଯ୍ୟକ୍ରମଟା ଚାଲୁଛି। ଏବଂ ଶିକ୍ଷା କ୍ଷେତ୍ରରେ ଆପଣ ଯଦି ଦେଖିବେ, ଆମେ ଯେତେବେଳେ ଯୋଉ ସମୟରେ ଗୋଟିଏ ସମୟ ଆସିଥିଲା ଯୋଉଠି ସରକାରୀ ସ୍କୁଲ ଗୁଡିକ ପଛରେ ପଡିଯାଇଥିଲେ, ସମସ୍ତେ ବେସରକାରୀ ବା ଇଂଲିଶ ମିଡିୟମ ସ୍କୁଲର ମୁହାଁ ହଉଥିଲେ, ବର୍ତ୍ତମାନ ଭାବୁଛନ୍ତି ସ୍ଥିତିରେ ପରିବର୍ତ୍ତନ ଆସିବା ଆରମ୍ଭ କରିବ ବର୍ତ୍ତମାନ ଏଇଭଳି ଭାବରେ ନିଯୁକ୍ତି ପ୍ରକ୍ରିୟା କାର୍ଯ୍ୟକ୍ରମ ଆଗକୁ ଆସିଲା ପରେ। ଆପଣ ଦେଖନ୍ତୁ ସୁଧାଂଶ ବାବୁ, ଆପଣ ହୁଅନ୍ତୁ ବା ଏଠି ଯେଉଁମାନେ ସବୁ ବସିଛନ୍ତି, ଆଜି ଆମେ ବସୁଛେ, ଆମେମାନେ କିଛି କଥା କହିପାରୁଛେ, ଲୋକ ଏଇଟା ଦେଖୁଛନ୍ତି, କାହା ଯୋଗୁଁ ଆମେ କିଛିଟା ଶିକ୍ଷା ପାଇଛେ ଏବଂ ଶିକ୍ଷିତ ହୋଇଛେ ବୋଲି। ଆପଣଙ୍କୁ ଗୋଟେ ଟିକେ ପୂର୍ବରୁ ମଧ୍ୟ ଅଭିଭାବକ ସଂଘର ସେ କହୁଥିଲେ, ଆପଣଙ୍କ ମଧ୍ୟ ମନେ ଥିବ କିଛି ଦିନ ତଳରେ ଆମର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରୀ ସ୍କୁଲ ସହ ଘର ଯେତେକ ଅଣ ଅନୁଦାନ ପ୍ରାପ୍ତ ରହିଛି ସେମାନଙ୍କୁ ଓଡ଼ିଆ ମିଡିୟମ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ପୁସ୍ତକ ଯୋଗାଇ ଦେବା କଥା ମଧ୍ୟ ସେ କହିଥିଲେ, ଆପଣ ମଧ୍ୟ ମନେ ଥିବ। ସେଇ କଥା କ'ଣ ପାଇଁ କହିଥିଲେ ଯେ କେଉଁଭଳି ଭାବରେ ଯେଉଁ ଏଇଟା କେବଳ ଯେ ଓଡ଼ିଶା ଭିତରେ ସୀମିତ ନୁହଁ, ଆପଣ ୱେଷ୍ଟବେଙ୍ଗଲ ହଉ, ଝାଡ଼ଖଣ୍ଡ ହଉ, ଆନ୍ଧ୍ରପ୍ରଦେଶ ହଉ, ଗୁଜୁରାଟ ହଉ, ଯେଉଁମାନେ ସବୁ ଓଡ଼ିଆ ପିଲା ରହିଲେ ସେମାନଙ୍କୁ କେଉଁଭଳି ଭାବରେ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ ସେ କଥା ଦେଖାଉଛି। ଆଜି ମଧ୍ୟ ଆପଣ ଦେଖନ୍ତୁ ଯେତେବେଳେ ନବମ ଦଶମରେ ଆମେ ଜାଣିଛେ ବେଶ ଭଲ, ଯେତେବେଳେ ଷଷ୍ଠମ ପର୍ଯ୍ୟନ୍ତ ପିଲା ପଢୁଛନ୍ତି, ନବମ ଦଶମରେ ସ୍କୁଲ ଡ୍ରପ୍ ଆଉଟ୍ର ସଂଖ୍ୟା ବଢୁଥିଲା, ସେତେବେଳେ ଆମର ବୃତ୍ତି ଯୋଜନା ଠାରୁ ଆରମ୍ଭ କରି ମାଗଣା ସାଇକେଲ ଯୋଗାଇ ଦିଆଗଲା, ପିଲାମାନଙ୍କୁ ଖାଇବା ଯୋଗାଇ ଦିଆଗଲା, ପିଲାମାନଙ୍କର ଏଥରକ ମଧ୍ୟ ଆପଣ ଦେଖିବେ ୟୁନିଫର୍ମ ପାଇଁ ନେଇକି ଆପଣଙ୍କର ଦେଖିବେ ଗୋଟେ ସ୍ୱତନ୍ତ୍ର ବଜେଟ୍ ମଧ୍ୟ ଉପସ୍ଥାପନ ହେଇଛି। ତେଣୁ ଏଇଟା ହେଉଛି ଶିକ୍ଷାର ମାନକୁ ବୃଦ୍ଧି କରିବା, ଗୋଟେ ପିଲା ପାଇଁ ଗୋଟେ ଶିକ୍ଷାକୁ କେଉଁଭଳି ଭାବରେ ଆଗକୁ ନେଇ ହେବ ଏବଂ ଗୋଟେ ପିଲାର ଶିକ୍ଷା କେଉଁଭଳି ମାନକ ବୃଦ୍ଧି କରିକି ଆଜି ଗୋଟେ ପିଲାଟିଏ କେବଳ ଯେ ଓଡ଼ିଆ ମିଡିୟମର ପିଲା ବା ଓଡ଼ିଶାର ପିଲାମାନେ ଯେତେବେଳେ ଗୋଟେ ପଛୁଆ ରହିଯାଉଥିଲା, ଆଜି ସେ ଓଡ଼ିଶାର ପିଲାମାନେ ଯେତେବେଳେ ବାହାରକୁ ଯାଇ ଯେତେବେଳେ ନୂଆ ନାଁ ସୃଷ୍ଟି କରୁଛନ୍ତି, ଯେତେବେଳେ ସେମାନେ ଫେରିକି ଆସୁଛନ୍ତି, ଓଡ଼ିଶାର ନାଁକୁ ସେମାନେ ଗର୍ବ ଅନୁଭୂତ କରୁଛନ୍ତି। କିନ୍ତୁ ଆମେ ସେ କଥାକୁ ମଧ୍ୟ ବୁଝିବା ଦରକାର, କିନ୍ତୁ ଏଇଟା ବି ଆମେ ଜାଣିବା ଦରକାର, ଏବେ ଆଜି ମଧ୍ୟ କେତେ ଜଣ ପିଲାଙ୍କର ଯେତେବେଳେ ବହୁତ ଗୁଡ଼ା କଥା ଉଠୁଛି, ସେମାନେ ସାଧାରଣତଃ ରୂପରେ ଇଂଲିଶ ମିଡିୟମ ପଢୁଛନ୍ତି, ଆମେ ଯଦି ସେଇଟାକୁ ସର୍ଭେ କରିବା ବୋଧହୁଏ ଜାଣିବା ପ୍ରାୟତଃ ପ୍ରକୃତ ବହୁ ଜଣ ଏମିତି ଅଛନ୍ତି ଯେଉଁମାନେ କି ଓଡ଼ିଆ ମିଡିୟମରେ ନିଜ ପିଲାଙ୍କୁ ପାଠ ନ ପଢିକି ଇଂଲିଶ ମିଡିୟମରେ ପାଠ ପଢାଉଛନ୍ତି। କିନ୍ତୁ ମୁଁ ଗର୍ବିତ ଯେ ମୁଁ ଓଡ଼ିଆ ମିଡିୟମରେ ପାଠ ପଢିଛି, ଆଉ ଓଡ଼ିଆ ମିଡିୟମରେ ପାଠ ପଢିକି ଆମେମାନେ ଏଠି ଅଛୁ, ଆମେମାନେ ଏଠି କଥା କହିପାରୁଛୁ, ସେଇଟା ହେଲା ସବୁଠୁ ବଡ଼ କଥା। ସେଇଟାକୁ ଯଦି ଆମେ ସର୍ଭେ କରିବା ବୋଧହୁଏ ଆମେ ଜାଣିବେ ଯେ ଆପଣ ଯଦି ଜାଣିବେ ବହୁ ଧନୀ ଲୋକଙ୍କର ପିଲାମାନେ ଆରମ୍ଭ ହୁଏ ଆଡମିସନ ପ୍ରକ୍ରିୟା, ଆପଣମାନେ ସିଧାସଳଖ ସାମ୍ନା କରୁଥିବା ବିଭାଗମାନଙ୍କୁ ବା ଯେଉଁ ପିଲାମାନଙ୍କୁ ଆଣିକି ଆସୁଥିବେ ଆଡମିସନ ପାଇଁ, ସେ ସମୟରେ ତାଙ୍କର କ'ଣ ଥାଏ ମତ ବାସ୍ତବରେ, ଯେତେବେଳେ ପୂର୍ବ ବର୍ଷମାନଙ୍କରେ ଆପଣ ଆଡମିସନ କରାଇଛନ୍ତି, ପିଲାମାନଙ୍କର ଆଗ୍ରହ କେତେ ଥାଏ ନା ଆପଣମାନଙ୍କୁ ଘର ଘର ବୁଲି ପିଲାଙ୍କୁ ଆଣିବାକୁ ପଡ଼େ ସ୍କୁଲରେ ଆସି ନାଁ ଲେଖା ଓଡ଼ିଆ ମିଡ଼ିୟମ ଆମ ସରକାରୀ ସ୍କୁଲରେ, ନା ପିଲାଙ୍କର ବର୍ତ୍ତମାନ ସ୍ଥିତିରେ କିଛି ପରିବର୍ତ୍ତନ ଆସିଲେ ନାହିଁ, ପିଲା ମନ ଖୁସିରେ ଆସିକି ଆଡମିସନ କରୁଛନ୍ତି ଯେହେତୁ ସ୍କୁଲର ରୂପରେଖ ଅନେକ କିଛି ପରିବର୍ତ୍ତନ ହୋଇଗଲାଣି ବୋଲି? ପ୍ରାଇଭେଟ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ କିଛି ଡିଫରେନ୍ସ ଅଛି, ଯେଉଁଟା ଆମେ କଥା ହଉଥିଲେ ପ୍ରଶ୍ନ ଯାହା କହୁଥିଲେ, ଯେଉଁ କଥା ମୁଁ କହୁଥିଲି ନ୍ୟୁ ଏଡ଼େଡ଼ ହାଇସ୍କୁଲ କଥା କହୁଥିଲି, 2608 ଅଲ୍ ଓଡ଼ିଶାରେ ନ୍ୟୁ ଏଡ଼େଡ଼ ହାଇସ୍କୁଲ ଅଛି, ରେଷ୍ଟ ହେଉଛି 608 ହାଇସ୍କୁଲ ହେଉଛି ଯେଉଁଟାକି ପୂର୍ଣ୍ଣ ଅନୁଦାନ ହାଇସ୍କୁଲ, ସ୍ୱର୍ଗତ ବିଜୁ ବାବୁ ଯେତେବେଳେ କରିଥିଲେ ସେମାନେ 1694 ପୂର୍ଣ୍ଣ ଅନୁଦାନ ଅଧ୍ୟାଧି ପାଉଛନ୍ତି। ମୁଁ ଏଇଥିପାଇଁ ଆପଣମାନଙ୍କୁ କହୁଛି ଯେ 30 ବର୍ଷ ପରେ ସେ 608 ହାଇସ୍କୁଲ ଆଜି ପର୍ଯ୍ୟନ୍ତ ସରକାରୀ କ'ଣ ହେଇପାରିଲା ନାହିଁ, 24 ବର୍ଷ ସରକାରଙ୍କ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ 7ଟି ବିଦ୍ୟାଳୟକୁ ମାତ୍ର ସରକାରୀ କ'ଣ କରିଛନ୍ତି, କିନୁ ଡ୍ରାଷ୍ଟିକ ଷ୍ଟେପ୍ ନେଇଥିଲେ ସ୍ୱର୍ଗତ ବିଜୁ ବାବୁ 3012 ସ୍କୁଲକୁ ସରକାରୀ କରିଛନ୍ତି, ଯେଉଁ ସରକାରୀ ବିଦ୍ୟାଳୟ କଥା ବର୍ତ୍ତମାନ ଆମେ ଆଲୋଚନା କରୁଛେ ନିଯୁକ୍ତି ପର୍ବ କଥା, 3012 ସ୍କୁଲ ସରକାରୀ କ'ଣ କରିଥିଲେ ଏବଂ 1068 ବିଦ୍ୟାଳୟକୁ ଏବେ ଅପଗ୍ରେଡେସନ ହେଇଛି, ଅପଗ୍ରେଡେସନ କରିକି 8ମ 9ମ 10ମ ବର୍ତ୍ତମାନ ନେଇଛନ୍ତି ହାଇସ୍କୁଲ, ଏତିକି ହେଉଛି ସରକାରୀ ବିଦ୍ୟାଳୟ। ତ 3012 ବିଜୁ ବାବୁ କରିଥିଲେ, ନବୀନ ବାବୁ ଗୋଟେ ବିଦ୍ୟାଳୟ ବର୍ତ୍ତମାନ ସେ ସରକାରୀ କ'ଣ କରିନାହାନ୍ତି, ତାହେଲେ ସେ ବିଦ୍ୟାଳୟ ଗୁଡ଼ିକରେ ନିଯୁକ୍ତି କଥା ବର୍ତ୍ତମାନ ଚାଲିଛି, ଯଦି ଏ ସମସ୍ତ ବିଦ୍ୟାଳୟ ସରକାରୀ କ'ଣ କରିଦିଆଯାଇଥାନ୍ତା ତାହେଲେ ଆଜି ନିଯୁକ୍ତିର ପର୍ବ କଥା ବା ଆଜି ବିଦ୍ୟାଳୟ ଖାଲି ହେଇଯିବା କଥା ଏକଥା ଚିନ୍ତା ନଥାନ୍ତା। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ପିଲାମାନଙ୍କୁ ଯଦି ଦିଆଯାଉଛି, ଏଇଥିରେ ମଧ୍ୟ କିଛି ବିଦ୍ୟାଳୟ ଅଛନ୍ତି ଯେଉଁମାନେ ସମସ୍ତ ସୁବିଧା ବି ପାଉନାହାନ୍ତି, 164 ବିଦ୍ୟାଳୟ ଅଛନ୍ତି ଯେଉଁମାନେ ଜମା କିଛି ଟଙ୍କାଟିଏ ପାଉନାହାନ୍ତି, ଯେଉଁମାନଙ୍କୁ ଆମେ କହୁଛେ ଅନୁଦାନ ଯୋଗ୍ୟ ବିଦ୍ୟାଳୟ, ସେମାନେ ଏଲିଜିବୁଲ ହେଲେ ସରକାର କ୍ରାଇଟେରିଆ ଫୁଲଫିଲ୍ କଲେ ଏବଂ ସେମାନେ 30 ବର୍ଷ କାର୍ଯ୍ୟ କଲେଣି, ଟଙ୍କାଟିଏ ଅନୁଦାନ ପାଇନାହାନ୍ତି, ଅବସର ନେଉଛନ୍ତି, ମୃତ୍ୟୁବରଣ କରିସାରେ, ୟାଠୁ ଦୁଃଖ କ'ଣ ଥାଇପାରେ? ଇଏ ତ ସେ ଓଡ଼ିଶା ସରକାର, ତାଦ୍ୱାରା ତାଦ୍ୱାରା ଶିକ୍ଷା ପ୍ରଭାବିତ ହେଉଥିଲା, ଶିକ୍ଷା ଦାନରେ ପ୍ରଭାବିତ ହଉଥିଲେ କି ପିଲାମାନେ ପିଲାମାନଙ୍କ କ୍ଷେତ୍ରରେ? ନିଶ୍ଚିତ ଭାବରେ ସେ ଯେଉଁ ପିଲାମାନେ
କୌଣସି ସରକାରୀ ସୁବିଧା ପାଆନ୍ତି ନାହିଁ। ସେମାନଙ୍କ ପିଲାମାନଙ୍କୁ ବହି ପୋଷାକ ମିଳେ ନାହିଁ, ସେମାନଙ୍କୁ ସାଇକେଲ ମଧ୍ୟ ମିଳେ ନାହିଁ, ଯାହା ଅନ୍ୟ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକୁ ମିଳୁଛି ବା ସରକାରୀ ବିଦ୍ୟାଳୟ ମିଳୁଛି। ଏଇ ଦୁଃଖର କଥା ଇଏ। ତେଣୁ ଏ କ୍ଷେତ୍ରରେ ମଧ୍ୟ ଗୋଟେ ବ୍ୟବସ୍ଥା ଗ୍ରହଣ କରିବା ଦରକାର। ସରକାର ଯେଉଁ ହିସାବରେ ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି, ଏ ଦିଗକୁ ମଧ୍ୟ ସେ ହିସାବରେ ପ୍ରାଧାନ୍ୟ ଦେବା ଦରକାର। ନିଶ୍ଚିତ ଭାବରେ ଆପଣଙ୍କ ଯାହା ପ୍ରଶ୍ନ, ଏ କଥାକୁ ଆମେ ମଧ୍ୟ ଏ କଥା ଦାବି କରୁଛୁ ଯେ ତୁରନ୍ତ ସେହି ସବୁ ବିଦ୍ୟାଳୟ ଗୁଡ଼ିକୁ, ଆମେ ଯେତେବେଳେ କହୁଛେ ସମାନ କାମକୁ ସମାନ ଦରମା, ଆମେ ଯେତେବେଳେ କହୁଛେ ସବୁ ପିଲା ଆମର, ସବୁ ପିଲା ପାଇଁ ସମାନ ସୁବିଧା ଯୋଗାଇ ଦେବା, ତାହେଲେ ଏ ପିଲା କାହିଁକି ସେଥିରୁ ବାଦ ପଡ଼ିବେ? ପ୍ରଶ୍ନ ବିଷୟ ଦେଖନ୍ତୁ, ମଧୁସ୍ମିତା ଭଉଣୀ କହିଲେ ଯେ ସେ ସ୍କୁଲକୁ ଆମେ କେବଳ ବହି ଯୋଗାଇ ଦେଉଛୁ, ସେ ସ୍କୁଲକୁ ଶିକ୍ଷକ କିଏ ଯୋଗାଇବ? ଓକେ, ସେ ସ୍କୁଲକୁ ଶିକ୍ଷକ ଯଦି ନଦେ ପାଠ କେମିତି ପଢ଼ା ହେବ? ବାକି ରହିଲା, ଆପଣ ଦେଖିଛନ୍ତି ଏଇ ଯେଉଁ ମେଟ୍ରିକ ପରୀକ୍ଷାରେ 700ରୁ କେତେ ଅଧିକ ପାଖାପାଖି କେବଳ ଗଞ୍ଜାମ ଜିଲ୍ଲାରେ ପରୀକ୍ଷା ଦେବାକୁ ପିଲା ଯାଇନାହାନ୍ତି। ଏହାର କାରଣ କ'ଣ? ଡ୍ରପ୍ ଆଉଟ୍ କେଉଁଠି ଘଟିଲା? ମାଟ୍ରିକ ପରୀକ୍ଷା ଦେଇନାହାନ୍ତି। ଆଉ ବାକି ରହିଲା, ଆପଣ ଯେଉଁ କଥା କହୁଛନ୍ତି 5T ଯେଉଁ ସ୍କୁଲ ସବୁ ହେଇଛି, 5T ଆପଣ ଆମେ କହୁଛୁ ଯେ ଯାହା 20 ବର୍ଷ ପୂର୍ବରୁ ହେବା କଥା ତାହା ଆଜି ହେଉଛି, ନିଶ୍ଚିତ ଆଜି ହେଉଛି, ଏହା ଧନ୍ୟବାଦର ପାତ୍ର, ଆମେ ମଧ୍ୟ କୃତଜ୍ଞତା ଜଣାଉ। ଯାହା ହଉ, କିଛି ତ ହେଉନଥିଲା, ଏବେ ହେଲା। କିନ୍ତୁ ଏଇ ଯେଉଁ ସ୍କୁଲ ଗୁଡ଼ିକ ଅଛି, ବାକି ଆପଣ ଇଏ ଗଲେ ପ୍ରାଇମେରୀ ସ୍କୁଲ ଗୁଡ଼ାକ କେବେ ହେବ? କାହିଁକିନା ପିଲାର ଭବିଷ୍ୟତର ଯେଉଁ ଅଛି ଶିକ୍ଷାଟା ସେଇଠୁ ଗଢ଼ା ହେଉଛି। ଆପଣ ପିଲାଟି ଯଦି ମୋ ପାଖରେ ଆର୍ଥିକ ସ୍ୱଚ୍ଛଳତା ନାହିଁ ବୋଲି ମୁଁ ଅଙ୍ଗନବାଡ଼ିକି ଯାଉଛି, ଯାହାର ପାଖରେ ଆର୍ଥିକ ସ୍ୱଚ୍ଛଳତା ଅଛି ସେ ଯାଉଛି ଏଠିକୁ, ସେଠି ଗୋଟେ ଇନଫିୟର ହେଲା। ଆମେ ରାଇଟ୍ ଟୁ ଏଜୁକେସନ୍ କହୁଛି, 14 ବର୍ଷ ପର୍ଯ୍ୟନ୍ତ ପିଲାକୁ ଗୁଣାତ୍ମକ ଶିକ୍ଷା ଦେବା ସରକାରଙ୍କ ଅଧିକାର, ସରକାରଙ୍କ ଦାୟିତ୍ୱ, ପ୍ରାଇମେରୀ ସ୍କୁଲକୁ ମଧ୍ୟ ସେ ହିସାବରେ ନିଆଯାଉ, ସ୍କୁଲ ପରେ ପାଠ ଆଉ ହାଇସ୍କୁଲ କ'ଣ? ଓକେ, ଆଉ କମ୍ପ୍ୟୁଟର ଟିଚର ଦିଆଯାଉ ତୁରନ୍ତ, କାରଣ କମ୍ପ୍ୟୁଟର ଟିଚର ହେଲେ ଆମ କମ୍ପ୍ୟୁଟର ସେ 5 ଲକ୍ଷ 10 ଲକ୍ଷ ଖର୍ଚ୍ଚ କରିକି ଲାଭ କ'ଣ ଯଦି ସ୍ପେସିଫିକ କମ୍ପ୍ୟୁଟର ଟିଚରଟେ ନାହିଁ? ଆଉ ଆପଣ ଯେଉଁ କଥା କହୁଛନ୍ତି, ଏଇ ଯେଉଁ ଯାହା ବି ହେଉଛି, ଆମେ ଯଦି ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଯେ ଆମର ବର୍ତ୍ତମାନ ସରପ୍ଲସ୍ ବଜେଟ୍, ସରପ୍ଲସ୍ ବଜେଟ୍ରେ ଯଦି ଆମେ 50 ପ୍ରକାର ଶିକ୍ଷକ, 50 ପ୍ରକାର କିଏ ପାରା ଶିକ୍ଷକ, ଗଣଶିକ୍ଷକ, ସେ ଅମକ ଶିକ୍ଷକ ଶିକ୍ଷକରେ ଦରମା ଦେବ, ତାକୁ ସମସ୍ତଙ୍କୁ ଭଲରେ ଦରମା ଦେବ, ସମସ୍ତେ ଭଲରେ ପାଠ ପଢ଼ନ୍ତୁ। ଆପଣ ଜାଣିଛନ୍ତି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ କେତେ, ୟୁନିଭର୍ସିଟିରେ ସବୁ କଲେଜରେ କେତେ ପରସେଣ୍ଟ, ପାଖାପାଖି 60% ଅଧିକା ଅଧ୍ୟାପକ ଏବଂ ପଦବୀ ଖାଲି ରହିଛି, ଏବଂ ଗେଷ୍ଟ ଫାକଲ୍ଟିରେ ପାଖାପାଖି 40% ଟିଚର ଯାଇକି ପାଠ ପଢ଼ୁଛନ୍ତି। ଏହା କ'ଣ? ଏଇଟା ଗୋଟେ ହେଉଛି ବିକଳ ଚିତ୍ର। ଯଦିଓ ଗୋଟେ ପଦକ୍ଷେପ ସରକାର ନେଉଛନ୍ତି, ସ୍ୱାଗତ ଯୋଗ୍ୟ, କିନ୍ତୁ ପଦକ୍ଷେପ 20 ବର୍ଷ ତଳୁ ନେବା କଥା। 2024 ନେଉଛନ୍ତି, ତାହା 2004 ନେବା କଥା, ତାହା ନେଇନାହାନ୍ତି, କିନ୍ତୁ ଏବେ ନେଇଛନ୍ତି। ତା ସହିତ ଶିକ୍ଷକ ଆପଣ ଜାଣିଛନ୍ତି ସମାନ ନଜରରେ, ଆଉ ଗୋଟେ କଥା ଆପଣଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ, ସରକାର ଆଜିଠୁ ଆରମ୍ଭ ହେଇଛି ଆପଣଙ୍କର ପାରଦର୍ଶୀ ପୋର୍ଟାଲ, ଗରିବ ପିଲାମାନେ ପାଠ ପଢିବେ 25% ଘରୋଇ ବିଦ୍ୟାଳୟ। ଗତ ବର୍ଷ 4600 ସ୍କୁଲ ଥିଲା ପ୍ରାଇଭେଟ ସ୍କୁଲ, ଏ ବର୍ଷ ଆଜ୍ଞା 2000 କେତେ ସ୍କୁଲ। ଏ ଗୋଟେ ମଧୁଚନ୍ଦ୍ରିକା ଶିକ୍ଷା ବିଭାଗ ଆଉ ବଡ଼ ବଡ଼ ହାଇସ୍କୁଲଙ୍କ ଭିତରେ ଚାଲିଛି ଇଏ। ଆପଣ ଦେଖନ୍ତୁ, ଗତ ବର୍ଷ 4600 ସ୍କୁଲରେ 25% ପିଲା, 60,000 ଅଧିକ ପିଲା ପାଠ ପଢିଥାନ୍ତେ, ଏ ବର୍ଷ ପିଲା ମାତ୍ର 25,000 ପିଲା ପାଠ ପଢିବେ। ଏ 35,000 ପିଲାଙ୍କୁ ଶିକ୍ଷାରୁ ବଞ୍ଚିତ କରିବା ପାଇଁ ଏ ଗୋଟେ ବିରାଟ ବଡ଼ ଗୋଟେ ଆକୁ ମଧ୍ୟ ତୁରନ୍ତ ଗଣଶିକ୍ଷା, ଆମେ ତ ଯଦି ଏ କଥା ନ ହବ, ସେ ଗଣଶିକ୍ଷା ସଚିବଙ୍କ ଜୟନ୍ତୀ ବାସଭବନ ଘରକୁ କରିଦେଲୁ, ପୁଣି କରିବୁ, କାରଣ ଏ 35,000 ପିଲା ବଞ୍ଚିତ ହେବେ ନାହିଁ। ଆମର ଏଟା ଆମେ 2010 ଆନ୍ଦୋଳନ କରିଛୁ, 2009-2019 ଏପର୍ଯ୍ୟନ୍ତ ଅଛୁ। ଆପଣ ଗୋଟେ ଗତ ବର୍ଷ 4600 ସ୍କୁଲ ଥିଲେ, ତାଙ୍କ ଭିତରେ ପାର୍ଥକ୍ୟ ରଖା ନଯାଉ, ସମସ୍ତଙ୍କୁ ସମାନ ଦରମା ହେଲେ ଶିକ୍ଷାଦାନରେ ମଧ୍ୟ ସେ ହିସାବରେ ଗୋଟେ ଉନ୍ନତି ଆସିପାରିବ। ଗୋଟେ କଥା କହିଦିଏ ଯେ ମୋ ସ୍କୁଲ ଉପରେ ଗୋଟେ ଟିପ୍ପଣୀ ଦେଲେ ଏବଂ ସେ କହିଲେ ଯେ ଏଠି କଂଗ୍ରେସ ବିଜେପି ବାଲା କ'ଣ କରୁଛନ୍ତି। ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ମୋ ସ୍କୁଲ ଅଭିଯାନରେ କଂଗ୍ରେସ ଆଉ ବିଜେପି ଆସୋସିଏଟ୍ ହେଇନାହାନ୍ତି, ଏ ତଥ୍ୟ ସେ କେଉଁଠୁ ପାଇଲେ? ଆରେ ମୋ ସ୍କୁଲ ଅଭିଯାନ ଯେଉଁ କନସେପ୍ଟ ଓଡ଼ିଶା ସରକାର ଏଠି ଆଣିଛନ୍ତି, ଇଏ କନସେପ୍ଟ ହେଉଛି ଗୋଟେ ଏତେ ସୁନ୍ଦର କନସେପ୍ଟ ଯେଉଁଠି ଇମୋସନାଲି ତା'ର ଓଲ୍ଡ ଷ୍ଟୁଡେଣ୍ଟସ୍ମାନଙ୍କୁ ଯୋଡ଼ି ଦେଇଛି, ହେଲା। ତେଣୁ ସେଠି କଂଗ୍ରେସ କଥା ଉଠୁନାହିଁ, ବିଜେପି କଥା ଉଠୁନାହିଁ, ବିଜେଡ଼ି କଥା ଉଠୁନାହିଁ, ଯେକୌଣସି ପିଲା ତା'ର ମାଆ ଭଳି ଦେଖେ ତା'ର ସ୍କୁଲକୁ, ହେଲା, ସ୍କୁଲ ଇଜ୍ ଦ ମଦର, ସିଏ ସମସ୍ତେ ଏକାଠି ହେଇଛନ୍ତି ସେଠି, କେହି କୌଣସି ରାଜନୈତିକ ଚିନ୍ତାଧାରା ଏଠି ବାଧା ସୃଷ୍ଟି କରିପାରି ନାହିଁ, ସମସ୍ତେ ଦେଇଛନ୍ତି। କାରଣ ମୁଁ ମୋ ଯେଉଁ ହାଇସ୍କୁଲରେ ପଢ଼ୁଥିଲି, ଲିଆଳି ହାଇସ୍କୁଲ, ସେଠି ତ ଲିଡ଼ିଂ ନେଉଥିବା ମୋ ସ୍କୁଲ ଅଭିଯାନରେ ମୁଁ ହେଉଛି ଆଇ ଏମ୍ ୱାନ୍ ଅଫ୍ ଦେମ୍, ମାନେ ସବୁଠୁ ଟପ୍ ଲିଡ଼ିଂ ନେବା ଲୋକ ତ ମୁଁ ତ ବିଜେପିରେ ଅଛି, ମୁଁ କେମିତି ଉଠୁଛି ସେଠି ଲିଡ଼ିଂ? ତେଣୁ କଥା ସେଠି ନାହିଁ, କଥା ହେଉଛି
ଏଇଠି ଏଇ ଯେଉଁ ମୋ ସ୍କୁଲ ଅଭିଯାନ ବାହାରିଛି ଏଇଟା ଏତେ ସୁନ୍ଦର କନସେପ୍ଟଟି। ଏଇ କନସେପ୍ଟରେ ସମ୍ପୂର୍ଣ୍ଣ ଭାବେ ଗୋଟେ ସ୍କୁଲର ଆରମ୍ଭରୁ ଏପର୍ଯ୍ୟନ୍ତ ଏମିତିକି ମୋ ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି ୟୁ ୱିଲ୍ ବି ସରପ୍ରାଇଜଡ୍। ଯେଉଁମାନେ ଫାଷ୍ଟ ବ୍ୟାଚ୍ରେ ଥିଲେ ଫାଷ୍ଟ ବ୍ୟାଚ୍ରେ 75-76 ବର୍ଷ ପୂରଣ କରିସାରିଲେଣି ହାଇସ୍କୁଲ, କିନ୍ତୁ 76 ବର୍ଷ ତଳେ ଯେଉଁମାନେ ଫାଷ୍ଟ ବ୍ୟାଚ୍ରେ ଷ୍ଟୁଡେଣ୍ଟ ଥିଲେ ସେମାନେ ଏବେ ମଧ୍ୟ ମୋ ସ୍କୁଲକୁ ଚାନ୍ଦା ଦେଇଛନ୍ତି, ମୋ ସ୍କୁଲ ଅଭିଯାନରେ ଅଛନ୍ତି ଏବଂ ସେମାନେ କୌଣସି ଦଳର ନୁହନ୍ତି, ଏମିତିଆ ଲୋକ ମଧ୍ୟ ଅଛନ୍ତି। ତେଣୁ ମୋ ସ୍କୁଲ ଅଭିଯାନକୁ ସମସ୍ତେ ପ୍ରଶଂସା କରିଛନ୍ତି ଏବଂ ଟଙ୍କା ଦେଇଛନ୍ତି, ଆଉ ସରକାର ଯେଉଁ ତା'ର ଡବଲ କରିଦେଉଛନ୍ତି ସେଇଟା ମଧ୍ୟ ଗୋଟେ ବଡ଼ ଆଟ୍ରାକ୍ସନ୍ ହେଇଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ। ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲୁଛି ଯେ ଆମେ କେମିତି ଟଙ୍କା ଦେବା, ଅଧିକା ପଇସା ସରକାରଙ୍କଠୁ ଆସିଲା ଆମ ସ୍କୁଲରେ ଖର୍ଚ୍ଚ ହେବ, ଏ କଥାଟା ଅଛି, ଛାଡ଼ନ୍ତୁ ସେ କଥା। ତେଣୁ ସେମିତି ଗୋଟେ କାହା ଉପରେ କମେଣ୍ଟସ୍ ଦେବା ଉଚିତ ନୁହଁ, ସମସ୍ତେ ଲାଗିଛନ୍ତି ଏଥିରେ, କାରଣ ଏଇଟା ଗୋଟେ ଭଲ କନସେପ୍ଟ, ଭଲ କନସେପ୍ଟକୁ ସମସ୍ତେ ପ୍ରଶଂସା କରିବା ଉଚିତ। ଏବେ ଆସୁଛି ଏ ଯେଉଁ ଶିକ୍ଷକ, ମୂଳରୁ ଏ କଥା ଆମେ କହିଆସୁଛୁ, ଶିକ୍ଷକମାନଙ୍କ ଭିତରେ ଏଭଳି ଭେଦଭାବ ରହିବା ଉଚିତ ନୁହଁ। ଆମେ ଯଦି ଶିକ୍ଷକମାନଙ୍କୁ ଭିନ୍ନ ଭିନ୍ନ ଏମିତି କରିବା, କାରଣ ଏଇ ଗଲା 20-25 ବର୍ଷ ଭିତରେ ଆମେ ଦେଖୁଛୁ ଏଇ ଭେଦଭାବ ସବୁ ସୃଷ୍ଟି ହେଇଛି, ନୂଆ ନୂଆ କନସେପ୍ଟ ଆସୁଛି, ନୂଆ ନୂଆ ପ୍ରକାର ଟିଚର୍ ଆସୁଛନ୍ତି, ସେମାନଙ୍କୁ ଅଲଗା ଅଲଗା ପ୍ରକାର ସ୍କେଲ୍ ଅଫ୍ ପେୟର୍ ରଖାହେଉଛି, ବା ସେମାନେ କାହାକୁ କେବଳ ଗୋଟେ କନସଲଟେଟେଡ୍ ଦରମା ଦେଇକି ରଖାଯାଉଛି, କାହା ପାଇଁ ସୁବିଧା ଅଛି, ସର୍ଭିସ୍ ରୁଲ୍ସ ଅଛି ତ କାହା ପାଇଁ ନାହିଁ, ସମାନ ସମାନ କାମ। ଆକ୍ଚୁଆଲି ଏଥିରେ ସରକାରଙ୍କୁ ଅଧିକା ପଇସା କିଛି ଖର୍ଚ୍ଚ ହେବ, କାରଣ ମୁଁ ତ ନିଜେ ଏଜୁକେସନାଲ ଆଡମିନିଷ୍ଟ୍ରେସନରେ କିଛି ଥିଲି, ମୁଁ ତ ଡେପୁଟି ଡାଇରେକ୍ଟର ଭାବେ କାମ କରୁଥିଲି, ବହୁତ ସେଭଳିଆ ପୋଷ୍ଟରେ ଥିଲି। ତେଣୁ କଥା ହେଉଛି ଯେତେବେଳେ ସ୍କୁଲରେ ଗୋଟେ ପିଲା ପାଠ ପଢ଼େ ସେ ବୁଝେ ନାହିଁ ଯେ ମୋ ଶିକ୍ଷକ କେତେ ଦରମା ପାଉଛି, ଆଉ ଶିକ୍ଷକ ଯେତେବେଳେ ପ୍ରକୃତରେ ପାଠ ପଢ଼ାଏ ସେ ବୁଝେ ନାହିଁ ଯେ ଏଠି ମୋ ସ୍କୁଲ ପିଲାକୁ କିଏ ଆସି ପଢ଼ୁ, ମୋ ପାଖରେ ପଢ଼ୁଛି ବିଜେପି ପିଲା ପଢ଼ୁଛି ନା ଇଏ ପିଲା ପଢ଼ୁଛି, ସେ ନାହିଁ। ଶିକ୍ଷକ ଆଉ ଟିଚରର ଯେଉଁ ସମ୍ପର୍କ ସେ ହେଉଛି ଗୁରୁ ଶିଷ୍ୟର ସମ୍ପର୍କ, ଏବଂ ସେ ସମ୍ପର୍କରେ ସେ ଜଣେ ଜଣକୁ ଦେବତା ଭଳି ଦେଖେ, ସେଇଥିପାଇଁ ତ କୁହାହେଇଛି ଶିକ୍ଷକମାନଙ୍କୁ ତ ଭଗବାନଙ୍କର ଅବତାର ବୋଲି ଆମେ ଗ୍ରହଣ କରୁ। ଆପଣଙ୍କ ହିସାବରେ ଯେଉଁ ହିସାବରେ ଉନ୍ନତି କାମ କରାଯାଉଛି ଏଭଳି ନାହିଁ, ଶୁଣ ଉନ୍ନତି କାମ ସେ ଭିନ୍ନ କଥା, ମୁଁ କହୁଛି ନାହିଁ ଶୁଣନ୍ତୁ ପ୍ଲିଜ ମୋତେ ଯେଉଁଟା କହିଛନ୍ତି ମୋତେ କହିବାକୁ ଦିଅ, ଶିକ୍ଷକମାନଙ୍କ ଭିତରେ ଏତେ ଭେଦଭାବ ନ ରହୁ, କରା ନଯାଉ, କାରଣ ସମସ୍ତଙ୍କୁ ସମାନ ଦରମା ଦିଆଯାଉ, ଏବଂ ଶିକ୍ଷକ ଯେତେବେଳେ ବଛା ହେଉଛନ୍ତି ତାଙ୍କୁ ଯେଉଁ ଲୋକଟି ବାଛୁଛି ବା ଯିଏ ଯେଉଁ ରିକ୍ରୁଟମେଣ୍ଟ କମିଟି ଦ୍ୱାରା ବାଛୁଛି ସେ କମିଟିକୁ ଆଗ ତାକୁ ପରଖ ଯାଉ ଯେ ସେମାନେ ସେମାନେ ଯୋଗ୍ୟ କି ବାଛିବା ପାଇଁ, କାରଣ ବର୍ତ୍ତମାନ ସରକାର କ'ଣ କରୁଛନ୍ତି ଅନେକ ସମୟରେ ବାହାରୁ କେଉଁ କେଉଁ ଏଜେନ୍ସି ସବୁ ଆସୁଛନ୍ତି ଅନାମଧେୟ ଏଜେନ୍ସି ତାଙ୍କୁ ସବୁ ଦିଆହେଉଛି, ଦେ ଆର୍ ଚାର୍ଜ ଅଫ୍ ରିକ୍ରୁଟମେଣ୍ଟ, ସେମିତି ନ ହଉ, ସରକାରଙ୍କ ହାତ ଟିକେ କହିଦିଅ, ଶୁଣ ସରକାରଙ୍କ ପାଖରେ ଅଛି, କାରଣ ସରକାରଙ୍କ ପାଖରେ ଆଗରୁ ଥିଲା ଏବେ ବି ଅଛି ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ, ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ ଯେଉଁ କରିଛି କ'ଣ ଖରାପ କାମ କରିଛି, ସରକାରଙ୍କ ପାଖରେ ଅଛି ଓଡ଼ିଶା ପବ୍ଲିକ୍ ସର୍ଭିସ କମିଶନ, ଓଡ଼ିଶା ପବ୍ଲିକ୍ ସର୍ଭିସ କମିଶନ ଯେଉଁଟା ବାହାରେ ବାଛୁଛି ଓପିଏସ୍ସି, ସେଇଟା କ'ଣ ଖରାପ କାମ କରୁଛି? ଆରେ ତମର ନିଜର ଅର୍ଗାନାଇଜେସନ୍ ଅଛି, ତମର ୟୁ ହାଭ୍ ୟୁର ଓନ୍ ଅର୍ଗାନାଇଜେସନ୍ ଏଜେନ୍ସି ଅଛି ରିକ୍ରୁଟମେଣ୍ଟ କରିବା, ବେସ୍ ନିଜର ଅର୍ଗାନାଇଜେସନ୍କୁ ଫୁଲ୍ ଦମ୍ରେ ତାକୁ ୟୁଟିଲାଇଜ୍ କର, ଏବଂ ଯେଉଁ ଟିଚର ବାଛୁଛ ସେମାନଙ୍କୁ ଭଲ ଭାବେ ପରୀକ୍ଷା କରିକି ତାଙ୍କର ପ୍ରକୃତରେ ସେମାନେ ଶିକ୍ଷକକୁ ଯୋଗ୍ୟ ହଁ କି ନାହିଁ ସେଇଟା ବିଚାର କରି ତାଙ୍କୁ ନିଯୁକ୍ତି ଦିଅ, ଆଉ ଯେତେବେଳେ ନିଯୁକ୍ତି ଦେଇସାରୁଛ ସେମାନଙ୍କର ଭବିଷ୍ୟତକୁ ଆଖିଆରେ ରଖ, ସେମାନଙ୍କ ପରିବାରକୁ ଆଖିଆରେ ରଖ, ସେମାନଙ୍କ ପିଲାଛୁଆଙ୍କ କଥା ଆଖିଆରେ ରଖ, ସମସ୍ତଙ୍କୁ ସମାନ ଭାବେ ଦରମା ଦିଅ ସମାନ କାମ ପାଇଁ, ତାହେଲେ ଇଏ କଥା ହେଉଛି ଆମର ପର୍ଟିକୁଲାରଲି ଶିକ୍ଷା ବିଭାଗରେ ଯେଉଁ ସବୁ ଅବନତି ଦେଖାଦେଇଛି ସେଗୁଡ଼ିକ ସବୁ ଦୂର ହେଇଯିବ। ମଧୁସ୍ମିତା ସେ ଏବେ କହିଲେ ଯେ ସମସ୍ତଙ୍କର ସମାନ ହେଇଯିବା ଦରକାର ଏଇସବୁ ଜିନିଷ, ସେ ଆଜି କହିଛନ୍ତି ନା କେବେ ପ୍ରକୃତରେ ଡିବେଟ୍ ପୂର୍ବରୁ କେବେ କାହାକୁ ଜଣେଇଛନ୍ତି? କାହିଁକି ନା ସିଏମ୍ ଗ୍ରିଭାନ୍ସେଲ୍ ସବୁବେଳେ ଖୋଲା ଅଛି ଆପଣଙ୍କର ଯଦି କୌଣସି ପ୍ରକାର, କାହିଁକିନା ଆକ୍ଷେପ କରିବାଟା ବହୁତ ସହଜ, କୌଣସି ଗୋଟେ ନୂଆ ଜିନିଷ ଆସିଲେ ଆକ୍ଷେପ ଆମେ ନିଶ୍ଚିନ୍ତ ରୂପରେ କରିପାରିବା, କାହା ଉପରେ କାଦୁଅ ଫିଙ୍ଗିବା ବହୁତ ସହଜ କଥା, କିନ୍ତୁ ଆପଣ ଆ ପୂର୍ବରୁ କେବେ ନାଇଁ ଆମର ଗୋଟେ ଆପଣ ଯେଉଁ 5T ସ୍କୁଲ ସହିତ ଆପଣ ଆସୋସିଏଟ୍ ଅଛନ୍ତି ବୋଲି କହୁଛନ୍ତି, ଆପଣ କେଉଁ ଦିନ ରାଜ୍ୟ ସରକାରଙ୍କୁ କହିଛନ୍ତି କି ମୁଁ ଯେଉଁ 5T ସ୍କୁଲ ସହିତ ଆସୋସିଏଟ୍ ଅଛି ସେଇ କିମ୍ବା ଆପଣଙ୍କ ଦଳର ଯାହା ବି ଯେତେ ଜଣ ବି ଅଛନ୍ତି କେବେ କହିଛନ୍ତି କି ଆମ 5T ସ୍କୁଲରେ ଏଇ ଯେଉଁ ଟିଚରଟି ଲେଟ୍ରେ ଆସୁଛି ତେଣୁ ଆପଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ? ଆପଣ କେବେ କହିଛନ୍ତି କି ଏଠି ଆମର କମ୍ପ୍ୟୁଟରଟା ଠିକ୍ ନାହିଁ ଏଇଟା ରାଜ୍ୟ ସରକାରଙ୍କୁ ଜଣେଇଛନ୍ତି କି? କେବଳ ଆକ୍ଷେପ କରିଦେଲେ ହେବନି, ଆକ୍ଷେପ କରିବା ପୂର୍ବରୁ ଆପଣ କ'ଣ କ'ଣ ପ୍ରକୃତରେ ଦାୟିତ୍ୱ ନେଇଛନ୍ତି, ଆଉ ଦାୟିତ୍ୱ ନେଇକି ପ୍ରକୃତରେ ଆପଣଙ୍କର ଯେଉଁଭଳି ଭାବରେ ଆକ୍ଷେପ କରିବାଟା ଆପଣ ନିଜର କର୍ତ୍ତବ୍ୟ ବୋଲି ଭାବୁଛନ୍ତି, ଏବଂ କେଉଁଭଳି ଭାବରେ ଆପଣ ଦାୟିତ୍ୱକୁ ନେଇ ତୁଲେଇକିରି ଆପଣଙ୍କର କର୍ତ୍ତବ୍ୟ ସମାପନ କରିବା ମଧ୍ୟ ନିଜ ନିଶ୍ଚୟ ରୂପରେ ଗୋଟେ କର୍ତ୍ତବ୍ୟ ବୋଲି ମୁଁ ଚାହିଁବି। ଏବଂ ଆଉ ଗୋଟେ କଥା ମାସିବି, ଟିକେ ପୂର୍ବରୁ ଅଭିଭାବକ ସଂଘର ଗୋଟେ ବହୁତ ବଡ଼ କଥା କହୁଥିଲେ,
ଆଜ୍ଞା ସିଏମ୍ ତାଙ୍କୁ ମଧ୍ୟ ସେଇ ସମାନ ପ୍ରଶ୍ନ, ଆପଣ ଯେତେବେଳେ ଯେକୌଣସି ଗୋଟେ ପର୍ପୋଜ୍ ନେଇକରି ଆପଣ ଏଠି ବସିକି କହୁଛନ୍ତି, ଆପଣ କେତେ ଥର ସିଏମ୍ ଗ୍ରିଭାନ୍ସକୁ ଚିଠି ଦେଇଛନ୍ତି? ଆପଣଙ୍କୁ ଆପଣଙ୍କର ଯେତେ ଥର ଯେତେ କଥା ମୁଁ ଏଠି କହିଛି, ଆପଣ ଦେଖିବେ ଆଜି ବି ଆମେ ସିଏମ୍କୁ ଗ୍ରିଭାନ୍ସକୁ ଦେଇଛୁ, ଆପଣ ଆଦୌ କହିପାରିବେ ନାହିଁ। आमे प्रत्येक दिन प्रत्येक समय ओडिशार शिक्षार विकास भूल त्रुटि आम कौन क्या छाड़ी ना आप जो मत पॉइंट दिखाते जो चिट्ठी कर दावी जनता ଗାଁର ମୁଖିଆମାନେ ଯେମିତି ସେ କମିଟିର ମେମ୍ବର ହେଇଛନ୍ତି, ସେ ଗାଁର ସରପଞ୍ଚ ଶିକ୍ଷିତ ଲୋକ ହେଇଥିବେ କିମ୍ବା ଆପଣ ସେ କଥାକୁ ଦେଖୁନାହାନ୍ତି, ଆଜ୍ଞା ସରକାରକୁ ଦୋଷ ଦେଇଦେବା ବହୁତ ସହଜ କଥା। ଯେତେବେଳେ ଆମେ ଅଧିକାର କଥାଟା କହିକି ଯେତେବେଳେ ଆମେ ଦାବି କରୁଛେ ଏଇଟା ଆମ ଅଧିକାର ଏଇଟା ଆମ ଅଧିକାର, ସେତେବେଳେ ଆମେ କର୍ତ୍ତବ୍ୟକୁ ନ ଭୁଲିଯିବା ଦରକାର। ସେ କର୍ତ୍ତବ୍ୟକୁ ବୁଝିପାରିଲେ ଜାଣିପାରିଲେ ହିଁ ଆମେ ନିଶ୍ଚିତ ରୂପରେ ଆପଣ କ'ଣ ଚାହୁଁଛନ୍ତି, କମ୍ପ୍ୟୁଟରଟା ଆମର ହବା ଦରକାର କି ଏତିକି ଶିକ୍ଷା ରିକ୍ରୁଟମେଣ୍ଟ ହେଇନାହାନ୍ତି, ଆପଣ ସେ କଥାକୁ ନେଇକି ଆପଣ ପରଫେକ୍ଟ ଫୋରମରେ ଆପଣଙ୍କୁ କହିବା ଦରକାର, ନା କି ଆପଣ କେବଳ ଡିବେଟ୍ ପୂର୍ବରୁ ଆମେ ଆସିଯିବା ସରକାର ଉପରେ ଆକ୍ଷେପ କରିଦେବା, ଏଇଟା ସବୁବେଳେ ସହଜ ନୁହଁ। ଏବଂ ଆଉ ଗୋଟେ କଥା, ବିଜେପିର ପ୍ରବର୍ତ୍ତକଙ୍କୁ ମଧ୍ୟ ମୁଁ କହିଦେବାକୁ ମନେ ପକାଇଦେବାକୁ ଚାହୁଁଛି, ଆପଣ 2014 ଯେତେବେଳେ ଶାସନରେ ଆସିଲେ ଆପଣ କହିଥିଲେ ବର୍ଷକୁ 2 କୋଟି ଚାକିରି ଦେବେ, 2 କୋଟି ଚାକିରିଟା କେତେଟା ହେଇଗଲା? ତାହେଲେ ତ ଏବେ ତ ସତତା କହିବାକୁ ଗଲେ ଘରେ ଘରେ କହିବାକୁ ଗଲେ ଆମେ ତ ପୁରା ମାନେ ଆଉ ବେକାରୀ ସଂଖ୍ୟା ରହନ୍ତିନି, କିନ୍ତୁ ଆମେ ଯଦି ଦେଖିବା ପୂର୍ବରୁ ଟିକେ ପୂର୍ବରୁ ବେକାରୀ ସଂଖ୍ୟା ଆମେ ଯଦି ଭାରତରେ ଦେଖିବା 7.2% ଆସି ପହଞ୍ଚି, କିନ୍ତୁ ଯଦି ଆପଣ ଦେଖିବେ ଓଡ଼ିଶାରେ ବେକାରୀ ସଂଖ୍ୟାକୁ, ଆଜ୍ଞା ଆମେ ଯେତେବେଳେ ଦେଖିବା 3ଟି ବିଜେପି ଶାସିତ ରାଜ୍ୟ କୌଣସି ପ୍ରକାର ନାହାନ୍ତି, କିନ୍ତୁ ଆମେ ସର୍ବନିମ୍ନ ସ୍ତରରୁ ଆମେ ଆସିକି ଉର୍ଦ୍ଧ୍ୱ ସ୍ତରରେ ପହଞ୍ଚିଛୁ, ଏଇଟା ହେଉଛି ଓଡ଼ିଶାର ଚିତ୍ର। ଅପ୍ରାସଙ୍ଗିକ କଥା ଆଣିକି ଏଠି କହିବା ଗୋଟେ ବାହାଦୁରୀ ନୁହେଁ, ଗୋଟେ ମୁଁ କହୁନଥିଲି, ଶୁଣ ମୁଁ ଆଇ ହାଭ୍ ନଟ୍ ଟୋଲ୍ଡ ଏ ସିଙ୍ଗିଲ୍ ୱାର୍ଡ। ଶୁଣ ଯେତେବେଳେ କହୁଥିଲେ କଥା ହେଉଛି, ଏଇ ଯୋଉ କଥାରେ ସେ ଆରମ୍ଭ କରୁଛନ୍ତି, କିଛି ନ ଜାଣି ଜଣେ କେମିତି ଡିବେଟ୍କୁ ଆସୁଛୁ ଜାଣିପାରୁନି, ହଜାର କଥା ଶୁଣନ୍ତୁ, ହଜାର କଥା ମୁଁ କହିବି। ସେ ଯୋଉ କହିଲେ ଯେ ଅଭିଭାବକ ସଂଘର ମୁଖ୍ୟ କହୁଛନ୍ତି ହଜାର, ଆମେ ଅତି କମ୍ରେ 1000 କମ୍ପ୍ଲେନ୍ ଦେଇଥିବୁ, Nobody listen to us. ଏ ଯୋଉ କହୁଛନ୍ତି କେତେ ଥର ଦେଇଛନ୍ତି, ଆରେ ମୁଁ 1000 ଥର ଦେବି, 1000 ଥର ପ୍ରମାଣ କରିଦେଲେ କଣ ହବ? ନାଇଁ ମୁଁ ବର୍ତ୍ତମାନ ଗୋଟେ ସ୍ଥିର କରିବ, ଶୁଣ ପ୍ଲିଜ, ବାଜେ କଥା ଗୁଡା କହନି, ବାଜେ କଥା ଗୁଡା କହନି, ଶୁଣ ବାଜେ କଥା, ଏଇଟା ଏକଦମ ବାଜେ କଥା, ଆରେ ଏକଦମ ବାଜେ କଥା, ଏଇଟା ଏକଦମ ବାଜେ କଥା। ଶୁଣ ଏ ପିଲାଣି, ଆରେ ଏ ପିଲାଣି ଆମେ ଡିବେଟ୍ ହବନି, ଆରେ ଶୁଣ ଏଇଟା ପିଲା, ଏଇଟା ଛୋଟ ଛୁଆଙ୍କ କଥା, ଛୋଟ ଛୁଆଙ୍କ କଥା, ଏଇଟା ଛୋଟ ଛୁଆଙ୍କ କଥା ନୁହଁ, ଛୋଟ ଛୁଆ ଯୋଉ କଥାଟି ଉଠେଇଛ, ଆରେ ଯୋଉ କଥାଟି ଉଠେଇଛ ତାର ଯଦି ଦମ ଅଛି ତାର ଉତ୍ତର ଦିଅ। ଇଲେକ୍ସନ ଶିକ୍ଷାର ବିକାଶ କେନ୍ଦ୍ର ସରକାର ନ୍ୟାସନାଲ ଏଜୁକେସନ ପଲିସି ଆଣିଲେ, ଏନ୍ଇପି 2020 ସୁନେଲି ସ୍ୱପ୍ନ ଦେଖେଇଲେ, ବଜେଟ୍ କେତେ କରିଛନ୍ତି ଦୟାକରି ତାକୁ ଟିକେ ତଥ୍ୟ ଦିଅନ୍ତୁ। ଆପଣ ଓଡ଼ିଶାରେ ଆଦର୍ଶ ବିଦ୍ୟାଳୟ କଲେ, ଆଦର୍ଶ ବିଦ୍ୟାଳୟ ଓଡ଼ିଶାରେ ସବୁ ପଞ୍ଚାୟତ ରହିବାର ଆବଶ୍ୟକତା ଅଛି। ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷକ ଯଦି ରାଜରାସ୍ତାରେ ଆସିକି ଏଠି ବସିବେ, ତାହେଲେ ଏଥିରେ ଆଦର୍ଶ ବିଦ୍ୟାଳୟ କେଉଁଠି ରହିଲା? ଏଟା ଆଦର୍ଶ ବିଦ୍ୟାଳୟ ରହିପାରିଲା ନାହିଁ। ଆଦର୍ଶ ବିଦ୍ୟାଳୟ ଓଡ଼ିଆ ପଢ଼ିବା ମଧ୍ୟ ପାଠ ପଢ଼ାଯିବା ଦରକାର, ଓଡ଼ିଆ ଭାଷା ଗୁରୁତ୍ୱ ଦେବା ଦରକାର। ଆଦର୍ଶ ବିଦ୍ୟାଳୟ ଶିକ୍ଷକ ଯଦି ରାଜରାସ୍ତାରେ ଆସେ, ସେ ଆଦର୍ଶ ବିଦ୍ୟାଳୟ ନୁହେଁ। ଆପଣ ଆମକୁ ଏନ୍ଇପି 2020 କଲେ, ଇଆଡ଼େ ଆମ ଆବେ ତ ସେଇ ଅଙ୍ଗନବାଡ଼ି ଅଛି, ସେଇ ସ୍କୁଲ ଅଛି, ସେଥିପାଇଁ ତ ବଜେଟ୍ ନାହିଁ। ଆପଣ ଖାଲି ସୁନେଲି ସ୍ୱପ୍ନ ଦେଖିଲେ କ'ଣ? ଇଏ କେବଳ ପ୍ରାଇଭେଟାଇଜେସନକୁ ଗୁରୁତ୍ୱ ଦିଆଯାଇଛି ଏନ୍ଇପି 2020 ଯାହା କହୁଛି। ଆଉ ମୁଖ୍ୟମନ୍ତ୍ରୀ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କର ଯଦି ପ୍ରକୃତରେ ଶିକ୍ଷା ବିକାଶ ନହେଲେ, କୌଣସି ରାଜ୍ୟ ଦେଶ ଅଞ୍ଚଳର ବିକାଶ ଅସମ୍ଭବ।
ଆପଣ ବଜେଟର ସିଂହଭାଗ ଅନ୍ତତଃ ପକ୍ଷେ 20% ଜିଡିପି ଆପଣ ଖର୍ଚ୍ଚ କରନ୍ତୁ ଏଜୁକେସନରେ। ଆପଣ ପିଲା ପାଠ ପଢିଲେ ମଣିଷ ହେଲେ ସ୍କିଲ୍ଡ ହେଲେ ଦେଶ ଅଟୋମେଟିକ ଆଗରେ ବଢିବ। ଓକେ ଦୟାକରି ଆପଣ ଯେଉଁମାନେ ଜାତୀୟ ଦଳ ଅଛନ୍ତି ପ୍ରତିନିଧିମାନେ ଅଛନ୍ତି ସେମାନେ ଆପଣ ବିତର୍କକୁ ବିତର୍କ ଭାବରେ କରନ୍ତି। ଆପଣ ଯଦି ହେଲେ ଆମେ ଯୋଉ ତଥ୍ୟ ରଖିବା ଅଛି ତାର କିଛି ମାନେ ରହିବ ନାହିଁ। ମୁଁ ଆପଣଙ୍କୁ ସାର୍ଙ୍କୁ କହନ୍ତି ଭଉଣୀକି ମଧ୍ୟ କହୁଛି ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଆମେ ପରସ୍ପର ବାଦାନୁବାଦକ ଲାଭ କିଛି ନାହିଁ ଯେହେତୁ ଓଡ଼ିଶା କଥା ପଡ଼ିଛି ଓଡ଼ିଶାରେ ନିଯୁକ୍ତି ପର୍ବ କଥା ଆମେ ଉଠୁଛେ। ଏଠି ବିଭିନ୍ନ ପ୍ରକାର ଶିକ୍ଷକ ଅଛନ୍ତି କାଟାଗୋରିକାଲ ଯଦି ଦେଖିବା ହାଇସ୍କୁଲରେ ଜଣେ ଜମା ପାଉନାହାନ୍ତି ଟୋଟାଲି ଦରମା ପାଉନାହାନ୍ତି 30 ବର୍ଷ କଟିଲା ପରେ ଆଉ କିଛି ଲୋକ ପୂର୍ଣ୍ଣ ଅନୁଦାନ ପାଉଛନ୍ତି ଆଉ କିଛି ଲୋକ ନୂତନ ଉନ୍ନତ ବିଦ୍ୟାଳୟରେ ଅଛନ୍ତି ଆଉ କିଛି ସରକାରୀ ବିଦ୍ୟାଳୟ ଅଛି। ଚାରି ପ୍ରକାର ବିଦ୍ୟାଳୟରେ ବର୍ତ୍ତମାନ ଶିକ୍ଷକମାନେ କାମ କରୁଛନ୍ତି। ଯଦି ସବୁ ବିଦ୍ୟାଳୟରୁ ସରକାର ସରକାରୀକରଣ କରିଦିଅନ୍ତେ ଯାହା ବିଜୁବାବୁ ସ୍ୱପ୍ନ ଦେଖିଥିଲେ ପ୍ରତି ପଞ୍ଚାୟତରେ ଗୋଟେ ସ୍କୁଲକୁ ସରକାରୀକରଣ କରିବ ବୋଲି କିନ୍ତୁ ସେ ସ୍ୱପ୍ନ ବିଜୁବାବୁଙ୍କର ସ୍ୱପ୍ନ ରହିଗଲା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଅନୁରୋଧ କରୁଛୁ ସବୁ ବିଦ୍ୟାଳୟକୁ ସରକାରୀକରଣ କରିଦିଅନ୍ତୁ ସମସ୍ତ ନିଯୁକ୍ତି ପ୍ରକ୍ରିୟା ଅଟୋମେଟିକାଲ ହେଇଯିବ ଶିକ୍ଷକ ପୂରଣ ହେଇଯିବେ ଆଉ ଏ ଅସୁବିଧା କିଛି ରହିବ ନାହିଁ ଶିକ୍ଷକମାନଙ୍କ ଭିତରେ ଭେଦଭାବ ରହିବନି। ଏଇ କଥା ଆମେ ଅନୁରୋଧ କରୁଛୁ ଆଜି ଏଇ ମାଧ୍ୟମରେ ନିଶ୍ଚିତ ଭାବରେ ଏଇ ଗୋଟିଏ ଷ୍ଟେପ୍ ନିଅନ୍ତୁ ସବୁ ବିଦ୍ୟାଳୟକୁ ସରକାରୀ କରିଦିଅନ୍ତୁ ସମସ୍ତ ସୁବିଧା ପୂର୍ଣ୍ଣ ହେଇଯିବ। ଏଠି ଗୋଟିଏ କଥା ହେଲା ଆପଣ ଯେତେବେଳେ ମଧୁସ୍ମିତା ଭଉଣୀ କହିଲେ ଅଭିଭାବକ ସଂଘ ଏମିତି କୌଣସି ପ୍ରସଙ୍ଗ ନାହିଁ ଯେଉଁଥିରେ ସ୍ୱର ନ ଉଠେଛି ଆପଣ ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ ଇଏକୁ ତର୍ଜମା କରନ୍ତୁ ତାପରେ ଆପଣ ତଥ୍ୟ ରଖନ୍ତୁ। ଦ୍ୱିତୀୟ କଥା ହେଲା ଏଠି ଯେଉଁ କଥା କହୁଛନ୍ତି ଆପଣ ଯେଉଁ ଇଏ କଥା ଆପଣଙ୍କର ଶିକ୍ଷା ବିକାଶ କଥା ଶିକ୍ଷାର ବିକାଶ କ୍ଷେତ୍ରରେ ଓଡ଼ିଶା ଅଭିଭାବକ ମହାସଂଘ ସଦାବେଳେ ସଚେତନ ଅଛି ଜାଗ୍ରତ ଅଛି। ଆମେ କେବେ ହେଲେ କୌଣସି ଇଏରେ ଇଏ ନାହିଁ ପ୍ରତ୍ୟେକ ଦିନ ଆମେ ଯେକୌଣସି ତ୍ରୁଟି ରହିଲା ଆମ ନଜରକୁ ଆସିଲା ଆଜି ମଧ୍ୟ ଆମେ ସରକାରଙ୍କୁ ଦେଇଛୁ ଆପଣ ଯେଉଁ 4600 ସ୍କୁଲରୁ 2000 ସ୍କୁଲକୁ ଆସିଛି ତେଣୁ ଆମେ ଆମ ଦାୟିତ୍ୱ ଆମକୁ କୌଣସି ରାଜନୈତିକ ଇଏରେ କୌଣସି ଆମର ନାହିଁ। ଆପଣ ଭାରତୀୟ ଜନତା ପାର୍ଟି ହୁଅନ୍ତୁ କଂଗ୍ରେସ ହୁଅନ୍ତୁ ବିଜୁ ଜନତା ଦଳ ହଉ ଆଉ ଆପଣ NEP 2020 ଲାଗୁ କଲେ ପଇସା ଦେବେନି ବଜେଟ୍ରେ ପ୍ରାବଧାନ ରଖିବେନି ସେମିତି କେମିତି ହବ। ଆଉ ଗୋଟେ କଥା ହଉଛି ଆପଣ ଦେଖନ୍ତୁ ସରକାରୀ ସ୍କୁଲରେ ଯଦି ଯେତିକି ବଜେଟ୍ ରହୁଛି ଆଉ ମାତ୍ର 30-40% ଖର୍ଚ୍ଚ କଲେ ପିଲାଟି ଆପଣ ହେଇଛୁ ଆପଣ ତ ଗୋଟେ ମିଡ୍ ଡେ ମିଲ୍ ଦେଉଛନ୍ତି ତାକୁ ପାଠ ପଢିବା ପାଇଁ ବହି ଦେଲେ ପୋଷାକ ଦେଲେ ଆଉ ତାକୁ ତ ଆପଣ ଯଦି ପୁରା ଟୋଟାଲ କେୟାର ଟେକର ହିସାବରେ ତାକୁ ନେଇକି ରଖିଦେବେ ଆପଣ ପାଖରେ ଆଶ୍ରମ ସ୍କୁଲ ଅଛି ଆଶ୍ରମ ସ୍କୁଲ ଯେତିକି ଅଛି ଯୋଉ ହଷ୍ଟେଲ ଯେତିକି ଅଛି ଆଉ ମାତ୍ର 40% ବା 50% ହେଇଗଲେ ସବୁ ପିଲା ଆପଣଙ୍କର ହେଇଯିବେ ପିଲା ପାଠ ପଢିବେ ଆପଣ ଆଉ ଆଉ ଟିକେ ବଜେଟ୍ ବଢେଇ ଦିଅନ୍ତୁ ପିଲା ଆପଣ ପିଲାକୁ ଆପଣ ଆପଣ ପିଲାଙ୍କୁ ପାଠ ପଢେଇ ଦେଲେ ଅଟଲ ମାନେ ତା ଆପେ ଆପଣ ସରକାରଙ୍କର ଯାହା କରିବା କଥା ସେ ସମସ୍ତ କରିଛନ୍ତି ଆଉ ଯଦି ଯାହା କିଛି ଦରକାର ରହୁଛି ବା ଆଉ କିଛି ଯଦି ଅଧିକ ଆବଶ୍ୟକତା ରହୁଛି ସେଟା ନିଶ୍ଚିତ କହିଲେ ସେଟା ନିଶ୍ଚିତ ରୂପରେ ସେଟା ସାବଲୀଳ ଢଙ୍ଗରେ ସେଟା ନିଶ୍ଚିତ ରୂପରେ ହେଇପାରିବ। କିନ୍ତୁ ଟିକେ ପୂର୍ବରୁ ପୂର୍ଣ୍ଣବାବୁ ଯୋଉଟା ମତେ କହିକି ଆକ୍ଷେପ କରିଥିଲେ ଯେ ପାଠ ପଢିକି ଆସିବା ଦରକାର ମୁଁ ତାଙ୍କୁ କହିଦଉଛି CMI ରିପୋର୍ଟରେ କଣ ଆସିଥିଲା ଯେ ଆପଣଙ୍କର ଦେଶର ଯଦି ଆପଣ ଦେଖିବେ ବେକାରୀ ହାର 7.45% ଆସିଯାଇଛି ପ୍ରଥମେ ରିପୋର୍ଟକୁ ଦେଖନ୍ତୁ ଏବଂ ସେଇ ରିପୋର୍ଟରେ ଯଦି ଆପଣ ଦେଖିବେ ଓଡ଼ିଶାର ଉପରକୁ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ଅଛି କୌଣସି BJP ଶାସିତ ରାଜ୍ୟ ନାହିଁ। ଏବଂ ଆଉ ଗୋଟେ କଥା ମୁଁ ଯଦି କହିବି ଯୋଉ କଥାଟା କହୁଥିଲେ ଗଞ୍ଜାମର କଥା ଆଜ୍ଞା ଦେଖନ୍ତୁ ଏଜୁକେସନ ୱାର୍ଲଡ ଇଣ୍ଡିଆ ସ୍କୁଲ ଯୋଉଟା ରାଙ୍କିଙ୍ଗ 2022 ହେଲା ସେଇ 22 ହିସାବରେ ଆମେ ଦେଖିଛେ ଆଦର୍ଶ ବିଦ୍ୟାଳୟରେ ଆପଣ ରାଣୀଭୁଲ କଥା କୁହନ୍ତୁ ମୟୂରଭଞ୍ଜର କଥା କୁହନ୍ତୁ ଗଞ୍ଜାମର କଥା କୁହନ୍ତୁ ଏଇଭଳି ଭାବରେ 10 ସ୍କୁଲକୁ ଆମର ରାଙ୍କିଙ୍ଗରେ ନିଆଗଲା। ଏବଂ ଆପଣ ଯଦି ଦେଖିବେ ମାନ୍ୟବର ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ବହୁ ଶୀର୍ଷ ନେତୃତ୍ୱମାନେ ଯେତେବେଳେ ଓଡ଼ିଶାକୁ ଏଜୁକେସନ ଠାରୁ ଆରମ୍ଭ କରି ସବୁ କିଛିରେ ଯେତେବେଳେ ନମ୍ବର 1 କହୁଛନ୍ତି ଏବଂ ପୁଞ୍ଜି ନିବେଶ ପାଇଁ ଆପଣ ମଧ୍ୟ ଦେଖିବେ କୋଉ କେତେ ଜାଗାରୁ ଆସୁଛନ୍ତି ଏଠି ନିଯୁକ୍ତି ପର୍ବ ହେଉଛି ଏବଂ ପୁଞ୍ଜି ନିବେଶ ମଧ୍ୟ ହେଉଛି ଏବଂ କୋଉଭଳି ଭାବରେ ଓଡ଼ିଶାକୁ ନମ୍ବର 1 କରାଯାଉଛି। କିନ୍ତୁ ଆମେ ଦେଖୁଛେ ବାରମ୍ବାର କ'ଣ ଓଡ଼ିଶାର ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା ଓଡ଼ିଶାର କଂଗ୍ରେସ ହୁଅନ୍ତୁ ସେମାନେ ନିଶ୍ଚିତ ରୂପରେ ଆକ୍ଷେପ କରିବେ କିନ୍ତୁ ତା ବାଦ କୌଣସି ପ୍ରକାର ତାଙ୍କର ନେତୃତ୍ୱମାନେ ଆଜି ପର୍ଯ୍ୟନ୍ତ କୋଉଠି ଗୋଟେ ବିଦ୍ୟାଳୟଟିଏ ଖୋଲିପାରିଲେ ନାହିଁ ଏଇଟା ମଧ୍ୟ ଆମେ ସମସ୍ତେ ଦେଖିଛେ ଯେଉଁଥିପାଇଁ ନେଇକି 2024 ତାଙ୍କୁ ନିଶ୍ଚିତ ରୂପରେ ତାଙ୍କୁ ମାନ ସମ୍ମାନ ଦେଇକି ଓଡ଼ିଶାବାସୀ ମଧ୍ୟ କ୍ଷୁବ୍ଧ କରିଦେଇଛନ୍ତି ଏବଂ ତାଙ୍କୁ ମଧ୍ୟ ପଠେଇ ମଧ୍ୟ ଦେବେ। ଧନ୍ୟବାଦ ଦେବୀ ମଧୁସ୍ମିତା ଧନ୍ୟବାଦ ଦେବୀ ପ୍ରଫେସର ମଲ୍ଲିକ ଧନ୍ୟବାଦ ଦେବୀ ପ୍ରସନ୍ନ ବିଶ୍ୱ ଧନ୍ୟବାଦ ଦେବୀ ରଞ୍ଜନ କୁମାର ଦାସ ଆପଣ ସମସ୍ତ ଆଲୋଚନା ଭାଗ ନେବେ ଏବଂ ଯେଉଁ ଦିଗକୁ ନେଇ ଯେଉଁ ଆଲୋଚନା କରୁଥିଲେ ନିଯୁକ୍ତି ପର୍ବ ଜରିଆରେ ରାଜ୍ୟ ସରକାର ବିଭିନ୍ନ ସରକାରୀ ବିଦ୍ୟାଳୟମାନଙ୍କରେ ବର୍ତ୍ତମାନ ନିଯୁକ୍ତି ଜାରି ରଖିଛନ୍ତି ଶିକ୍ଷକ ଶିକ୍ଷୟତ୍ରୀମାନଙ୍କ ପାଇଁ ଏବଂ ବର୍ତ୍ତମାନ ସୁଦ୍ଧା 4742 ଜଣ ଶିକ୍ଷକ ଏବଂ ଶିକ୍ଷୟତ୍ରୀ ନିଯୁକ୍ତି ପାଇସାରିଛନ୍ତି ଚଳିତ ଶିକ୍ଷାବର୍ଷ। ତେଣୁ ଆଶା କରିବା ଯେଉଁ ଦିଗଗୁଡ଼ିକୁ ରାଜ୍ୟ ସରକାର ପ୍ରାଧାନ୍ୟ ଦେଉଛନ୍ତି ଏବଂ କିଭଳି ଭାବରେ ସରକାରୀ ସ୍କୁଲଗୁଡ଼ିକର ମାନ ବୃଦ୍ଧି ହୋଇପାରିବ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ବୃଦ୍ଧି ହୋଇପାରିବ ସେ ଦିଗକୁ ଯେହେତୁ ସରକାର ଗୁରୁତ୍ୱ ଦେଉଛନ୍ତି ଆଶା କରିବା ଆଗାମୀ ଦିନରେ ଯେଉଁ ଦିଗକୁ ନେଇ ଯେଉଁ ବାସ୍ତବ ଚିତ୍ର ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି ତାହା ମଧ୍ୟ ପୂରଣ ହେବ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।